praise the Lord, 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 praise the Lord. Udaravani Karava Savaya Karavandala Ravandala Hallelujah, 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 hallelujah. धन्य प्रभु यीशु, धन्य प्रभु यीशु, धन्य प्रभु यीशु, धन्य प्रभु यीशु, धन्य प्रभु यीशु। धन्य तुम्हारा पवित्र नाम, धन्य तुम्हारा पवित्र नाम, धन्य तुम्हारा पवित्र नाम, धन्य तुम्हारा पवित्र नाम। Lord, humble, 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 humble. Holy, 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 holy. Ura pa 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 sha pa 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 ra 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 pa ra. Hallelujah, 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 hallelujah. धन्य धीचु, धन्य धीचु, धन्य धीचु, धन्य धीचु, धन्य धीचु, धन्य धीचु। धन्य तुम्हारा पवित्र नाम, धन्य तुम्हारा पवित्र नाम, धन्य तुम्हारा पवित्र नाम, धन्य तुम्हारा पवित्र नाम, धन्य तुम्हारा पवित्र नाम। Holy, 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 holy. Holy, Hosanna, Ramani, Dharamanda, Ramana, Dharamana, Shabara, Dharamanda, Dharamana, Dharamana. Holy, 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 holy. Holy Lord, holy Lord, holy Lord, holy Lord, holy Lord, holy Lord. Samani bara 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 bandala ramani dharamanda ramana dharamana shakara. Jesus kanamare Jesus kanamare Jesus kanamare dayakro dayakro dayakro. Hallelujah, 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 hallelujah. Mangal samasta babu dosa tumbara kami takna ramana dharamana. Awan ko siddha pavitra karo parikya siddha karo prabhu kharva kramana karava shama. Samara bara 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 bara. So गौरव मुझे परमेश्वर तुम्हारा पवित्र नाम धन्यवाद। मैं आत्मा रूपी परमेश्वर प्रभु हालेलुया हालेलुया हालेलुया। धन्य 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 तुम्हारा नाम, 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 धन्य। ये दरवत्र मणि कुर्बन्ना रमणि दारवश्यकल रमण दारवश्यकल रमण दारवन्ना रमणि दारवरा bara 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 bara। Holy, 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 holy. Jesus नाम रे दया करो, Jesus नाम रे दया करो, Jesus नाम रे दया करो। Hallelujah, hallelujah, hallelujah. पवित्रता रो सौंदर्य तुम्हारा भजन करे अपने आत्मा सत्र पितांग रूप आचरण करे अपने तुम्हें दया करो। इदवस्त्रमणि कारवश्यवर करबंदल रमणि खारबंदल रवा। नवांतर कर्म सब जपरे तुम्हारा संतोषजनक हो प्रभु। Holy, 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 holy. कारण प्रभु हमने आओ प्रभु ठीक करो क्या भूल करो निकांत नवांतर कर्म सब अपने के प्रभु परीक्षा करा जीव। निरव बाबा श्यामरा बरा बरा बंदल रवा। अनेक अंगर कर्म सी समरे पड़ी जो प्रभु समरे जानते नहीं समरे कौन करंती। हालेलुया हालेलुया हालेलुया। कारण समांतर चक्षु प्रसन्न हुए नहीं। उत्तरवाणी खार वर्षा कलारवाणी खार बंदरवा। समरे तुम्हारे ऋषि अभिषेक प्राप्त हुए नहीं। तुम द्वारा समरे आउत मरणित नहंती। निद्रवाणी खार वर्षा पर कर बंदरवा। हे प्रभु तुम्हें दया करो। अपना विषय सावधान अपने तुम्हें अनुग्रह करो। निद्रवाणी खार वर्षा कलारवा। आमान को जपरी भल लगे से प्रकार नुहे जपरी लोक माने आओ चाहते से प्रकार नुहे मात्र प्रभु आओ तुम दृष्टि जहाँ उत्तम यथार्थ परीक्षा सिद्ध से समस्त कार्य करने को तुम्हें दया करो। हालेलुया हालेलुया हालेलुया। क्षेत्र मध्य यथेष्ट पवित्र आत्मा परिपूर्ण हवा मन आवश्यक प्रभु। इधर मणि करवश्या कलारमणि खारबंदलरवा। धन्य तुम नाम, धन्य तुम नाम, धन्य तुम नाम। जीसु का नाम तुम्हें दया करो। आमंत्र समस्त मंडली प्रति मध्य तुम्हें अनुग्रह कर। विभिन्न प्रकार भाव में सैतान तार कार्य करके चलुची आउे तो अनुमति दि जाइए मात्र पूर्व तुम्हें आम समस्त विषय आओ प्रभु तुम्हें तुम वाक्य द्वारा तुम लोक मान द्वारा तुम्हें सचेतन कर। हालेलुया हालेलुया हालेलुया। से सब मन देवा प्रयोजन तार मानी खार वर्षा कलरवानी खारवा। जीसु नाम जीसु नाम दया कर। तुम आत्मांतर कार्य बहुल भाव में साधित हो प्रभु समुदाय जगत रे। हालेलुया हालेलुया। समस्त प्राणी उपर आत्मांतर वृष्टि तुम्हें दान करो प्रभु। जबरी प्रत्येक तुम प्रति फेरबे। हालेलुया हालेलुया। कारण तुम्हें कार्य बोले अन्यथा कर पारे नहीं एवं तुम कौन संकल्प निर्माण करा पारे नहीं। इधर मात्र मानी खालबंदरमा तुम मरणित लोक मैंने अभिषिक्त लोक मैंने आउत नियुक्त लोक मैंने उठंतु से शक्तिशाली कार्य करंतु सर्वत्र
তো বাক্য পরাক্রমরে বৃদ্ধি পাও। হালেলুয়া হালেলুয়া। ସବାବାରି ଖାଲାରାବାନି ଖାରାବନ୍ଦାଲାବା ମଣ୍ଡଳୀ ଗୁଡ଼ିକ ନିଷ୍ଠା ପ୍ରାପ୍ତ ହୁଅନ୍ତୁ। ଯୀଶୁଙ୍କ ନାମରେ ଦୟା କର। ଆମମାନଙ୍କର ସେବାଜନା ସବୁଠୁ ନିକଟରେ ସୁଗ୍ରାହୀତ ଆତ୍ମାଙ୍କର କାର୍ଯ୍ୟ ମଧ୍ୟ ବଳ ଭାବରେ ସାହିତ୍ୟ ହେଲେ ଆତ୍ମାଙ୍କର ସହାୟତା ଲାଭ କରି ଆମମାନେ ଆଉ ସମ୍ପୂର୍ଣ୍ଣ ସ୍ୱାଧୀନ ଓ ସମର୍ପଣ ଆତ୍ମାରେ ଆମେ ମୁକ୍ତ ହବୁ। ହାଲେଲୁୟା ହାଲେଲୁୟା। ତୁମର ପ୍ରଶଂସା ଧନ୍ୟବାଦ କରିବା ପାଇଁ, ତୁମର ସେବା କାର୍ଯ୍ୟ କରିବା ପାଇଁ, ତୁମ ଇଚ୍ଛା ସାଧନ କରିବା ପାଇଁ। ହାଲେଲୁୟା ହାଲେଲୁୟା ହାଲେଲୁୟା। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଅଛି। ଆମେନ୍। Devi Raja Jisu Asive Utam Sadhane Puri Bhagava Upi Pala Puri Bhagava Upi Pala
जाएंगे उत्तम एक देश में जरूर रहेंगे प्रभु के साथ जरूर जाएंगे उत्तम एक देश में जरूर रहेंगे प्रभु के साथ जरूर गोटियों में कामियों में हालेलुया अपनी करो
holy, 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 holy. Sabara bara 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 bara. Bisabasha kala rabana dara banda la rabana dara banda la rabana dara banda. Holy, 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 holy. Holy, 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 holy. Holy, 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 holy. Sabara bara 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 bara. Sabara bara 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 bara. Sidra bandal lora badi kar bandal lora bara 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 bandal. Holy, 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 holy. Holy, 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 holy. Sabara bara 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 bara. Holy, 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 holy. Holy, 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 holy. Oh Lord, holy, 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 holy. Holy, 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 Sabari kala ravana daravana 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 daravana. Sabara bara bara yalla ravana daravana. Sabara bara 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 bara. Holy, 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 holy. Holy, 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 holy. Holy, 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 holy. Oh Lord, sama. Sabara kala ravani bara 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 bandal ravana. Ida ravani bara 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 bara. Sabara bara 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 bara. Hallelujah, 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 hallelujah. Holy, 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 holy. Hallelujah, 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 hallelujah. Sabara bara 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 bara. Hallelujah, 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 hallelujah. Hallelujah, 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 hallelujah. Sidravani kharava shakala ravana kharvani kharvan dala rava. Jisun ka naam laya karo, Jisun ka naam, Jisun ka naam, Jisun ka naam laya. Holy, hallelujah, praise the Lord. Thank you, Jesus. Thank you, Jesus. Thank you, Jesus. Thank you, Jesus. यार इच्छा हुई प्रार्थना करो. Hallelujah, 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 hallelujah. प्रभु तुम्हारा नाम धन्यवाद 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 धन्यवाद. प्रशंसा गौरव तुम्हारे प्रभु तुम्हारे यजमान कराया तुम्हें प्रभु मान का प्रभु तुम्हें देव मान करो देव तुम्हें मान. वो भयंकर परमेश्वर प्रभु तुम्हें तुम्हारा हम बड़ी बड़ी धन्यवाद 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 धन्यवाद. तुम्हें जे जैसे अच्छा प्रभु तुम्हें अपरिवर्तित परमेश्वर प्रभु तुम्हें तुम्हारा हम धन्यवाद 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 धन्यवाद. दिवस के रात्रि प्रभु तुम पे समान प्रभु से समय मध्य प्रभु तुम्हें मान को परमेश्वर तुम्हें मान को मुक्ति देता तुम्हें मान को परित्राण करता हो प्रभु धन्यवाद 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 धन्यवाद. उल्लास कर बरे बरे बंधनी मन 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 कर हरि बरे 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 एक का मध्य में साक्षात कर खाओ प्रभु. हालेलुया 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 हालेलुया. उत्तर बरे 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 बंधनी मन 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 बरे बरे बरे. तुम्हारा वाक्य अनुसार मध्य प्रभु जो स्थान तुम्हें और देखिलो प्रभु जो स्थान मन नाम दूरी की शांति पुस्तक का मध्य उपस्थित प्रभु. हालेलुया हालेलुया. ओ तुम्हारा मंडली मध्य तुम्हारा प्रभु मध्य मध्य तुम्हारा उपस्थित भयंकर थाय प्रभु. हालेलुया हालेलुया. आनंद
आनंद शक्ति सामर्थ्य तुम्हें देखा प्रभु हालेलुया हालेलुया बाशा बारा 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 बंदा किंतु प्रभु घड़ी संधि समय प्रभु तेरे मनुष्य पर प्रभु कहीं जानते निश्चय प्रभु तुम्हें समान को सहायता तुम्हें समान को संगर रही मध्य तुम्हें अनुग्रह करता हालेलुया हालेलुया कारण तुम्हें अंतर्जामी परमेश्वर प्रभु मरमर परीक्षा का परमेश्वर हालेलुया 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 उबाशा बाबा बाबा बनी कर बारा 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 बंदा निया बारा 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 बंदा ना बारा ओ प्रभु तुम्हें मध्य निज प्रभु आदर्श तुम्हें देखे प्रभु दुख भाग करे हालेलुया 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 प्रसाद पिता पूर्व प्रभु तुम्हें वंदनती को दुख प्रभु अमग्न हल प्रभु का है प्रभु तुम्हें चली गल शिष्य माठा प्रभु हालेलुया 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 उदार एक प्रकार तुम्हें प्रार्थना निविष्ट रहिला प्रभु हालेलुया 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 तथापि प्रभु जहाँ तुम पे निरूपित होइतिला जहाँ तुम पे संकल्प करा जाइतिला योजना करथिले प्रभु पिता ताहा प्रभु तुम्हें आ प्रभु तुम अर्पणा करा नहीं कि भुंजा करा नहीं प्रभु हालेलुया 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 तथापि मन का प्रार्थना विनती प्रभु सही प्रकार हे पारे नहीं प्रभु और इस समय प्रभु सही प्रकार का प्रभाव तुम लागे रही पारु ना प्रभु এই সমস্ত দুর্বলতা আমার মধ্যে তুমি দূর করে দিও প্রভু মোটা তুমি দূর করে দিও বাবা লিশা বারা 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 উনাবেশা দ্বারা বারা মানে খারাপ বারা বারা বন্ধনে বারা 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 বন্ধনে না বারা বারা ও রে প্রভু ইকা আগে হি যাও প্রভু নিশ্চয় প্রভু সেদিন মধ্যে মরিয়ম তোমাকে দর্শন পারে তোমার বসনে তোমাকে চিনে আছে তোমাকে ধরি পারিলা উড়া না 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 বারা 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 বন্ধনে বারা ও জবঘাটের মধ্যে প্রভু চাকু তোমার প্রভু লড়াই কলে প্রভু যুদ্ধ কলে আও সে মহাপ্রভু ও পরমেশ্বর প্রভু তোমার যুদ্ধ से যোদ্ধা হেলে প্রভু হালেলুয়া হালেলুয়া তাঙ্গর জীবন তাঙ্গর নামକୁ তুমি से परिवर्तन कर देलो हालेलुया हालेलुया इस कारण प्रभु ओरा सदाना मन खला बारा बारा बंधन बारा बारा परिवर्तन कर प्रभु তুমি জগত প্রভু তুমি তাকে প্রতিষ্ঠিত করো প্রভু তোমার মনোনীত বংশ তুমি করো প্রভু হালেলুয়া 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 আজ কি আছে প্রভু সেই প্রকার তোমার যুদ্ধ করে ভাই আমার উঠাও প্রভু আমার কেতে ভাগ্য সুযোগ কেতে ইচ্ছা প্রকাশ করতে প্রভু অন্তর ভিতরে কিন্তু কার্য যদি আমরা ন করব তাহলে আমি কি প্রকার ফল পাইব প্রভু হালেলুয়া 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 দয়া করো দয়া করো দয়া করো দয়া করো দয়া করো প্রভু সেখানে প্রভু লড়িয়া ভাই আজ জগতের প্রভাবে বঞ্চিত প্রভু হালেলুয়া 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 কিন্তু আমার আত্মিক জীবনে প্রভু অনেক সংঘর্ষ দেয় প্রভু উপাস্য বাবা বাবা লিখল বারে বারে বন্ধন বারে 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 বন্ধন মানে জীবাহু পড়ে প্রভু হালেলুয়া হালেলুয়া কারণ তুমি তো তাহা পরিষ্কার তুমি কই দিয়েছ প্রভু সেই সংকীর্ণ ও সেই পথ দুর্গম আর সংকীর্ণ ভাবে তুমি কইছো প্রভু হালেলুয়া হালেলুয়া সেদিন মধ্যে প্রভু ভয় করে তুমি দিও নাই প্রভু আমাকে ছাড় নাই পরিত্যাগ কর নাই এই পর্যন্ত তুমি আমাকে ধরে রাখিছো বলে আমরা বঞ্চিত আছো জগতের প্রভু কিন্তু ঘাত প্রতিঘাত আছে প্রভু কিন্তু বিপদ আপদ সংকট আছে প্রভু নানা প্রকার শত্রু শয়তান কার্য আছে প্রভু আমার পাদ ধরে তুমি ধরে দিয়েছো উপাস্য বাবা বাবা করে বারে বারে বন্ধন নিয়ে না বারে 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 করে বারে তুমি ভাই মধ্য তোমার নাম রবড়ি গড়ি ধন্যবাদ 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 ও প্রভু সংকট সময়ের মধ্যে ও তুমি আমার পরমেশ্বর প্রভু অতি ভয়ঙ্কর পরমেশ্বর হইতে প্রভু অতি নিকটবর্তী হইতে প্রভু ধন্যবাদ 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 আমার প্রভু তুমি শুনেছো প্রভু আমার ক্রন্দন তুমি শুনেছো আমার চোখের লতাকে পথে দিয়ে দিয়েছো প্রভু তোমার সে আশ্চর্যকর মত দেখিବାକୁ দিয়েছ তাহা বর্ণনা କରିବା ପାଇଁ ସାକ୍ଷୀ ପାଇଁ ମଧ୍ୟ ଆମକୁ ସୁଯୋଗ ଦେଲ ପ୍ରଭୁ ତହିଁ ପାଇଁ ତୁମ ନାମର କୋଟି କୋଟି ଧନ୍ୟବାଦ ଧନ୍ୟବାଦ କାରଣ ତୁମେ ଜୀବନ୍ତ ଜ୍ୱଳନ୍ତ ଓ ପ୍ରଭୁ ତୁମ ନାମର ଧନ୍ୟବାଦ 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 ତୁମେ କଥା କହିଲେ ଶୁଣିବା ପରମେଶ୍ୱର ତୁମେ ଦର୍ଶନ ଦେବା ପରମେଶ୍ୱର ତୁମେ ଶକ୍ତି ଦେବା ପରମେଶ୍ୱର ଆମର ଶବ ବାବା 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 ବନ୍ଦାନି ବାବା ଉନା ସନ୍ଧାନ ମାନେ ଖାଲ ବାବା ବାବା ବନ୍ଦାନ ମାନବା ଓ ସାଧ୍ୟର ସାଧକ ଓ ସମ୍ଭବର ସମ୍ଭବ ପରମେଶ୍ୱର ପ୍ରଭୁ ଧନ୍ୟବାଦ ଧନ୍ୟବାଦ এই প্রকার ঈশ্বরଙ୍କ পরিচয় তুমি দেইছো এই প্রকার পরমেশ্বরଙ୍କ নাম জানিବାକୁ দেইছো প্রভু ধন্যবাদ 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 উরা সদর বর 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 বন্দানি নম নম ইনা সদর বর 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 বন্দানি নম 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 দয়া করো দয়া করো দয়া করো দয়া করো দয়া করো প্রভু নিশ্চয় প্রভু সে পবিত্রাত্মাଙ୍କର অগ্নি আমার বাহু জ্বলেବାକୁ ଅଛି প্রভু ও প্রভু আপনি নিজে জ্বলে প্রভু ওরা সীতার বর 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 বন্দান নম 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 অনেক কাল লোক দেବାକୁ পারিবা এথি নিমন্তে সে পবিত্রাত্মাଙ୍କର অভিষেক প্রভু না করো নাই প্রভু ও প্রভু দিন প্রতিদিন প্রভু বঢ়িବାକୁ পারিব সেই অভিষেক নেই প্রভু বঞ্চি ମୁଁ ତମର ସାକ୍ଷୀ ହେବ ତମ ନିକଟ ପ୍ରାର୍ଥନା କରିବୁ ବିନତି କରିବୁ ତମର ଆଜ୍ଞା ପାଳନ କରିବୁ ପ୍ରଭୁ ଏଥିରେ ମଧ୍ୟ ତୁମେ ସାହାଯ୍ୟ କର ପବିତ୍ର ଆତ୍ମା ପରମେଶ୍ୱର ତୁମେ ଆମକୁ ସାହାଯ୍ୟ କରି ତୁମେ ଆମକୁ ଛାଡ଼ ଆମକୁ ଦୁର୍ବଳତା ତୁମେ ଜାଣ ରାସ୍ତା ରବର ମିତ୍ର ଆଦିଆର ବରବ ସେଠି ନିମନ୍ତେ ପ୍ରଭୁ ଓ ପ୍ରଭୁ ତୁମେ ଆମଙ୍କର ନିକଟରେ ଆମଙ୍କ ଅନ୍ତରରେ ତୁମେ ଆମଙ୍କ ସହିତ ବାସ କରୁଛ ପ୍ରଭୁ ଧନ୍ୟବାଦ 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 ଇଦାରାର ନିକର ବର ବନ୍ଧାନି ନମ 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 ଦୟା କର ଦୟା କର ଦୟା କର ଦୟା କର ତୁମର ଇଚ୍ଛା ତୁମ ପ୍ରେରଣା ତୁମ ଚାଳନ ବୁଝିବା ପାଇଁ ଜାଣିବା ପାଇଁ ଆଉ ସେହି ପ୍ରକାର ପ୍ରଭୁ ଓ ଆମଙ୍କ ଜୀବନକୁ ପ୍ରଭୁ ସାରା ଦିନ ଓ ଯେତେ ଦିନ ଜଗତରେ ମଧ୍ୟ ବଞ୍ଚିଛୁ ସେଇ ସମସ୍ତ ଦିନ ଯେବେ ଆମେ କାଟିବାକୁ ପାରିବୁ ଏଥିରେ
करो पिता परमेश्वर पुत्र परमेश्वर तुम नाम धन्यवाद करते प्रभु तुम पुत्र को पठेले प्रभु आमन को परित्राण देले पवित्र आत्मा को दान देले उराशा बाबा बाली कर बराबर बंधन मनवा जहाँ उपकार करते प्रभु ओ दातुर नाम कर जीवन किछि नाही प्रभु हालेलुया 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 এই সমস্ত বিষয় প্রভু পচাশটা ওটা সদৃশ প্রভু আমাকে ধর্ম কর্ম প্রভু কিন্তু তোমার মহানুগ্রহে আমাকে তুমি ধার্মিক গণিত করেছ তোমাকে বিশ্বাস করে দ্বারা প্রভু আমাকে ধার্মিক গণিত করেছ প্রভু তাই ভাই তোমার নাম ধন্যবাদ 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 করছি প্রভু মত দিন আমাদের সমস্ত সংকটর বিপদ প্রভু ও তোমার সঙ্গে তুমি ফের নয় জীবন তুমি দেল প্রভু ধন্যবাদ করছি প্রভু হালেলুয়া হালেলুয়া মন্ডল সঙ্গে তুমি ধরে রেখেছ প্রভু সব প্রকার প্রভু শত্রু শয়তানের কার্যকে তুমি বিনাশ কর প্রভু কারণ মন্ডল তরে প্রভু ও প্রভু তুমি সমস্ত মস্তক শয়তান মস্তক তুমি দলিত দেছ প্রভু হালেলুয়া হালেলুয়া উরাশা তার বড় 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 বন্ধন বড় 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 উরাশা মামা মানে কার বড় বড় বন্ধন বড় ও প্রভু মন্ডলের ও প্রভু মস্তক তুমি প্রভু হালেলুয়া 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 ইরাশা তার বড় বড় আজ শাখা প্রশাখা ও অনেক প্রভু তুমি সংযুক্ত হইଛନ୍ତି প্রভু তুমি সেই সমস্ত শাখা গুড়িক প্রভু তুমি পরিষ্কার করে পবিত্র করে প্রভু তুমি ধরি রাখ যিশুଙ୍କ নামରେ তুমি দয়া কর মন্ডলী মধ্যে প্রভু ओ प्रभु से केंद्र बाको सदस्य प्रभु जो माने पोसी जानती हिंसा को जब मान को तुम्हें ओ प्रभु तुम्हें जानी छ प्रभु से मान को संपूर्ण भावे तुम्हें विनाश करो यीशु का नाम रे हालेलुया इराशा तर हमारे बराबर समस्त प्रकार प्रतारणा में छोटा को जहाँ कि प्रभु मनुष्य जीवन प्रभु रंगी थाए प्रभु से समस्त विषय बुद्धि जानी प्रभु से समस्त विषय प्रभु समस्त निवृत्त हेबाको परिबे भय करिवे प्रभु कारण सेही दिन मध्य प्रभु पितरଙ୍କ सम्मुखରେ प्रभु जेते प्रभु स्वामी से आसिले प्रभु से मिछ कहिले आउ से प्राण त्याग कले तेरे मंडली मध्य प्रभु कौन से प्रकार तुम्हार वाक्य विरुद्ध कार्य रहबो नाही एथिनि मध्य से भय जीवन तुम्हें दियो प्रत्येक को तुम्हें से भय कम करे अपना अपना जीवन खेपना करे संगे संगे परित्राण कर्म जे साधन करे को पारबे केही मध्य प्रभु से प्रकार सरल निरीह आत्मा मान को तुम्हार पिला मान को प्रभु ओ प्रभु दस्तुत करिवे नाही ए समस्त समस्या को तुम्हें यीशुଙ୍କ नाम रे तुम्हें दूर करे तुम्हार सुरक्षा बल मध्य तुम्हें शांत रखो यीशुଙ୍କ नाम रे हालेलुया हालेलुया जो समस्त त्याग परिश्रम विदे प्रभु तुम दास प्रभु ओ जुबा जौवन प्रभु से समस्त विषय प्रभु तुमको लक्ष्य कर प्रभु तुमरो परित्राण के पारे प्रभु से समस्त विषय प्रभु बिना मूल्य जे प्रकार तुम्हें देलो सेही प्रकार बिना मूल्य से समस्त प्रभु करछथि तार फल जे प्रभु कौनसी प्रकार विनाश बनाए एथिने मध्ये तुम्हें अनुग्रह करो यीशुଙ୍କ नाम रे तुम्हें दया करो दया करो दया करो पूरा शतर बरे बरे बंधन प्रत्येक को प्रभु विश्वास गुणित रहबा पाई वाक्य स्थिर रहबा पाई प्रेम स्थिर रहबा पाई ओ प्रभु एकता रहे प्रभु स्थिर रहबा पाई तुम्हें साहाय्य करो एक मन है प्रभु दृढ़ भाव रे तुमरा सेवा कर प्रभु आनंद मन तुमरा धन्यवाद कर प्रभु नाना मंगल आशीर्वाद प्राप्त होई प्रभु ओ जते तुम्हें आशीर्वाद सर्वसे तुमरा साक्षात करी महानंद रे तुम राज्य में प्रवेश करी प्रभु गोटी परिवार सदस्य में वास करिबो एथिनि मते तुम्हें दया करो यीशु तुम्हें दया करो दया करो दया करो कारण तुम्हें शीघ्र आसो राजा ओ तुमको साक्षात करिया पे आमान करो ओ प्रभु सम्मुख रे तुम समय रहछि सेदिन मते प्रस्तुत जागृत रहबा पाए साहाय्य करी आत्मा को तुम्हें देछ आत्मा रे परिपूर्ण है प्रभु सब विषय को प्रभु तुम चंद्र समर्पण को प्रभु आनंद मन तुम सेवा करिया पाए समस्त प्रकार पाप मंदता समस्त परीक्षा गुण मंदता को जय करी विजय जीवन करी प्रभु जे हमें तुमसे साक्षात करबो पारिबो एदिन मते तुम्हें दया करो यीशु के नाम रे तुम्हें दया करो आज सब समय तुम हस्तगत प्रभु तुम्हें जे प्रकार इच्छा करते तुम्हें सही प्रकार तुम और वाक्य तुम्हें दे प्रभु मान को तुम्हें और प्रभु परितृप्त करो यीशु के नाम रे तुम्हें दया करो जो माने प्रभु तुम्हारे निकटवर्ती हम तुम्हें कहছো मु तुम्हारे निकटवर्ती प्रभु सही प्रकार अनेकों को तुम्हारे निकट आसी प्रभु तुमठार अनुग्रह दया प्राप्त करबा निमंते तुम्हें सहाय्य करो यीशु के नाम रे तुम्हें दया करो से काम दे देखो तुमठार समर्पण कर प्रभु से दुर्बल शरीर प्रार्थना को बस प्रभु नहीं समय से प्रभु कन दुर्बलता तांको से समस्त शारीरिक दुर्बलता तुम्हें दूर करी प्रभु तुम्हें ताको महाबलमा शक्ति तुम्हें दे प्रभु ऊपर से बकिन्दा प्रभु तुम्हें उठे प्रभु तुमर सेवा तुम्हें पदत लगाओ प्रभु जेते दिन पर्यंत हम प्रत्येक बंची अछि प्रभु जगत रे तुमर स्थिर ही भाग करी प्रभु तुम सेवा करू और अधिक तुमर निकट बटेबा को परिबे तुम सहाय्य करो गौरव महिमा प्रशंसा स्तुति वंदना तुमरो समस्त प्रार्थना विनती तुमर समर्पण कर धन्यवाद दे त्राणकर्ता प्रिय प्रभु यीशु का नाम रे मांगो छी आमेन।
आदि पुस्तक 45 पर्व एक तार 6 पद पर्यंत मु पढ़ुची लिखा एथिरे जोसेफ अपना निकट रे ठिया होइथिबा लोक माननको साक्षात रे आपना को संभाली न पारी उच्च स्वर रे कहले आंभ सम्मुखरु सबु लोकन को बाहर कर तो केही तांको निकट रे न रहंते जोसेफ लोक मानको साक्षात रे आपनार परिचय देबा को लागिले लोक जोसेफ भाई मानको साक्षात रे आपनार परिचय देबा को लागिले से उच्च स्वर रे एपरि रोदन कले जे मिस्री माने ओ फारूक गृहस्थित लोक माने ताहा सुनि पारिबे जोसेफ अपना भाई मान को कहले मु जोसेफ मो पिता कि आज जाए बंची अछंती एथरे तांकर भाई माने तांको साक्षात रे उद्विग्न हेबारु किछि उत्तर दे पारले नाही परंतर जोसेफ अपना भाई मान को कहले विनय करूछि मो पाखु को आसो तमे से माने पाखु को जानते से कहले मु तुम मानकर भाई जोसेफ जहा को तुम्हें माने मिस्रगामी लोक मान को विक्रय करथिलो मात्र तुम्हें माने मते एठाकू आसीबा पई विक्रय कलो बोली एबे दुखित ओ अपना अपना प्रति विरक्त हो नाही कारण परमेश्वर प्राण बंचाइबा निमंते तुम मान को आगे मते पठाई दे देखो केवल 2 वर्ष हला देश रे दुर्भिक्ष होई अछि आउरी 5 वर्ष बाकी अछि तही मध्यरे चाष की शस्य छेदन हेब ना 7 पदरे देखा एणुकरी परमेश्वर पृथ्वी रे तुम मान को अवशिष्टांश रूपे रक्षा करने को महा उद्धार उपलक्ष्य रे तुम मान को प्राण रे बंचाइबा तुम मान को आगे मते पठाई अछंती इठी 3 पदरे आउ 4 पदरे जोसेफ तांकर परिचय दउछंती तांकर भाई मानकर सम्मुख रे मु जोसेफ मो पिता की आज जाए बंची अछंती 3 पदरे से कहउछंती मु जोसेफ 4 पदरे मध्य तार शेष अंशरे से कहउछंती मु तुम मानकर भाई जोसेफ जहा को तुम माने मिस्रगामी लोक मान को विक्रय करथि मु जोसेफ एटा ए जो परिचय वर्तमान से भाई मान को निकट रे दउछन गोटे समय प्रभु को लोक माने सेमानकर परिचय भिन्न भाव रे देबे आज जेमिति अछि सेही प्रकार नाही किछि दिन चली गला परे केवल गोटे विषय आदि पुस्तक 39 पर्वर 2 पद लेखा अछि मात्र सदा प्रभु जोसेफंकर सहवर्ती थिले एणु से भाग्यवान हेले केवल गोटे कथा प्रभु आमांकर संगरे रहिरा दरकार आउ प्रभु तांकर बुद्धि मनुष्य बोधर अगम्य प्रभु जे तले संगरे अछंती ताले आउ किछि चिंता रहिबो नै प्रभु तो अछंती कोन हबो किंतु प्रभु संगरे थाई जोसेफଙ୍କ प्रति अनेक दुख घटिला अनेक समय जाए से मध्य मनीष तांको बहुत कष्ट होइथियो मात्र धैर्यर सहित आउ से समस्त सहयोग करिछंती सेपरि मध्य प्रभु लोक मान को करिबा आवश्यक जेपरि कि जाकू पुस्तक रे लेखा होची आउ एक पर्व तार 4 पदरे धैर्य संपूर्ण रूपे कार्य साधन करू आमंत्र धैर्यर अभाव हेतु प्रभु लोक माने विशेष विशेष प्रभुंकर प्रतिज्ञा सब हरई दे थांती प्रभुंकर जो संकल्प पृथ्वीराकाश जेमंत उच्च तेमंत उच्चतर हो पारे नाही आउ सेति पई मध्य प्रकाशित वाक्य 13 पर्व 10 पद लेखा साधु मानकर धैर्य और विश्वास आवश्यक जदि धैर्य मो पाखरे नाही प्रभु अनेक कार्य करि पारिबे नाही
ଆମମାନଙ୍କର ଧାର୍ମିକତା ଆମ ପାଇଁ କିଛି କାର୍ଯ୍ୟ କରିପାରିବ ନାହିଁ, କାରଣ ଉପଦେଶ 3:11 ଅନୁସାରେ ପ୍ରତ୍ୟେକ ବିଷୟକୁ ପ୍ରଭୁ ତାର ସମୟରେ ସେ ନିରୂପିତ ସମୟରେ ହିଁ ଶୋଭିତ ବା ସୁନ୍ଦର କରନ୍ତି। ଆଉ ମଧ୍ୟ ପ୍ରଥମ ପିତର 5:6 ଅନୁସାରେ ଈଶ୍ୱରଙ୍କର ବଳବନ୍ତ ସ୍ଥଳେ ଆପଣା ଆପଣା ଉନ୍ନତ ଗ୍ରଜ କରିକି ସେ ଯଥା ସମୟରେ ଉନ୍ନତ କରିବେ। ସେ ଯଥା ସମୟ ପ୍ରଭୁ ନିରୂପିତ ସମୟ ଆସିବା ପର୍ଯ୍ୟନ୍ତ ପ୍ରଭୁ କାହା ପାଇଁ କିଛି କରିପାରିବେ ନାହିଁ। ଯେମିତି ଅବ୍ରାହମକୁ 100 ବର୍ଷ ବେଳକୁ ତାଙ୍କୁ ସନ୍ତାନ ଦିଆହେଲା, ସେ ତାଙ୍କର ସ୍ତ୍ରୀ ସାରା ସେମାନେ ଅଧୈର୍ଯ୍ୟ ହେଇଗଲେ, ତେଣୁ ହାଗାର ଠାରୁ ଗୋଟେ ସନ୍ତାନ ଉତ୍ପନ୍ନ ହେଲା, ଯେଉଁ ବିଷୟରେ ପରମେଶ୍ୱର କିଛି କହିନଥିଲେ। ସେ ନୀରବ ରହିଲେ, କିନ୍ତୁ ଅବ୍ରାହମ ସେଥିପାଇଁ ବହୁତ ଦୁଃଖ ଭୋଗିଲେ। ପରେ ଯେତେବେଳେ ଆଉ ସେ ହାଗାର ଏବଂ ଇସ୍ମାଇଲ ସେମାନଙ୍କୁ ବାହାର କରି ଦିଆଗଲା ଘରୁ, ଅବ୍ରାହମଙ୍କ ମନରେ ବହୁତ ଦୁଃଖ କଷ୍ଟ ଆସିଥିବ। ଆଉ କେବଳ ସେଥିପାଇଁ ସେ ହିଁ ଦାୟୀ ହେଲେ। ସେ ଯେହେତୁ ଯଦି ତାଙ୍କ ମନରେ ଆସିନଥିଲା, ମାତ୍ର ତାଙ୍କର ଭାର୍ଯ୍ୟା ସାରାଙ୍କ କଥାରେ ସେ ସମ୍ମତ ହେଲେ, ସେପରି ହବାର ନଥିଲା, ଯାହା ପ୍ରଭୁଙ୍କ ଦୃଷ୍ଟିରେ ଉଚିତ ନାହିଁ। ଏପରି କଥା ଯେ କେହି କହିଲେ ମଧ୍ୟ କାହାଠାରେ ସମ୍ମତ ହେବା କଥା ନାହିଁ। ବାପା ନାହିଁ, ମା ନାହିଁ, ଭାଇ ଭଉଣୀ ବନ୍ଧୁବାନ୍ଧବ କେହି ନୁହନ୍ତି, ସ୍ୱାମୀ ଭାର୍ଯ୍ୟା କେହି ନାହାନ୍ତି, କାହା କଥାରେ ମନୋଯୋଗ କରିବା ବିଷୟ ନାହିଁ। ସେତେବେଳେ ପ୍ରଭୁ କାର୍ଯ୍ୟ କଲେ। ଗୋଟେ ବହୁତ ବଡ଼ ଆଉ ଅନୁଭୂତି ଗୋଟିଏ ବିଷୟ ମଠାରେ ଅଛି। ଅନେକ ବର୍ଷ ପୂର୍ବେ ମୁଁ ସମ୍ବଲପୁର ଯାଇଥିଲି। ସମ୍ବଲପୁରରେ ଗୋଟିଏ ପରିବାରରେ ଗଲି, ଆଉ ଜଣେ ସ୍ତ୍ରୀ ଲୋକ ବହୁତ ପ୍ରାର୍ଥନାଶୀଳ, ସେ ବି ଗଜପତିର, ତାଙ୍କ ସ୍ୱାମୀ ସ୍ତ୍ରୀ ସେଇଠି ଆଉ ସେମାନେ ରହୁଥିଲେ। ତାଙ୍କ ସ୍ୱାମୀ ଫରେଷ୍ଟ ଡିପାର୍ଟମେଣ୍ଟରେ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଥିଲେ। ସ୍ତ୍ରୀ ଲୋକ ବହୁତ ପ୍ରାର୍ଥନାଶୀଳ। ଆଉ ସେ ଦିନେ ଯେତେବେଳେ କଟକ ସେ ଆସିଛନ୍ତି, ସେ ଦିନେ ଆମ ଘରକୁ ମଧ୍ୟ ଗିର୍ଜାରେ ମଧ୍ୟ ସ୍ୱାମୀ ସ୍ତ୍ରୀ ସେମାନେ ଆସିଥିଲେ। କିନ୍ତୁ ତା ପୂର୍ବରୁ ମୁଁ ମକରବାଗରେ ଥିବା ସମୟରେ ଆଉ ସେ ସେଠିମାନ ସହିତ ସେଠିକି ଆସି ସେ ସ୍ତ୍ରୀ ଲୋକ ତାଙ୍କର ସାକ୍ଷୀ ଦେଇଥିଲେ। ପରେ ଆମେ ସୂର୍ଯ୍ୟାଲୋକରେ ଥିବା ସମୟରେ ସେମାନେ ସ୍ୱାମୀ ସ୍ତ୍ରୀ ସେମାନେ ମଧ୍ୟ ସାକ୍ଷ୍ୟ ଦେଇଥିଲେ। ଏପରି ସେଇ ସ୍ୱାମୀ, ତାଙ୍କ ସ୍ୱାମୀ ବହୁତ ମଦ୍ୟପ, ସବୁବେଳେ ତାଙ୍କୁ ଖାଲି ଆଉ ସ୍ତ୍ରୀକୁ ବହୁତ ଶାସ୍ତି ଦିଅନ୍ତି, ଏଇଥିପାଇଁ ଯେ ସେ ସବୁଦିନ ସନ୍ଧ୍ୟାରେ ଗିର୍ଜା ଯାଉଥିଲେ। ସେ ମନା କଲେ, କିନ୍ତୁ ସେ ସ୍ତ୍ରୀ ଲୋକ କହିଲେ ନାଇଁ ନାଇଁ, ମୁଁ ଗିର୍ଜା ଯିବାଟା ବନ୍ଦ କରିପାରିବି। ପ୍ରତ୍ୟେକ ଦିନ ସେ ତାଙ୍କୁ ମାଡ଼ ମାରନ୍ତି, ଅନେକ ଦିନ ଧରି ଏପରି ହେଇଛି। ଗୋଟିଏ ଦିନ ତାଙ୍କୁ ସେ ପ୍ରାଣରେ ମାରିଦେବା ପାଇଁ ଇଚ୍ଛା କଲେ, ଚେଷ୍ଟା କଲେ, କିନ୍ତୁ ପ୍ରଭୁ ବଡ଼ ଆଶ୍ଚର୍ଯ୍ୟ ଭାବରେ ସେ ସ୍ତ୍ରୀ ଲୋକଙ୍କୁ ରକ୍ଷା କଲେ ତାଙ୍କ ହାତରୁ। ଆଉ ତା ପର ଦିନ ସେଇ ତାଙ୍କ ସ୍ୱାମୀଟା ବଡ଼ ଆଶ୍ଚର୍ଯ୍ୟ ଭାବରେ ତାଙ୍କର ପରିବର୍ତ୍ତନ ଦେଖାଗଲା। ସେ ନିଜ ସ୍ତ୍ରୀକୁ ଗୋଡ଼ ଧରିକି ସେ ଭୁଲ ମାଗୁଛନ୍ତି, ଆଉ ଯେମିତିକି ସେ ଆଉ କେବେ ବି ତାଙ୍କ ପ୍ରତି ଖରାପ ବ୍ୟବହାର କରିବେନି, ଥରେ କ୍ଷମା କରିବା ପାଇଁ। ସେଇ ସ୍ତ୍ରୀ ଲୋକ ପଚାରିଲା ପରେ କାହିଁକି ଏମିତି, ସେ ବିଶ୍ୱାସ ବି କରିପାରୁନାହାନ୍ତି। ଅତ୍ୟଧିକ ସେ ଜଣେ ମଦ୍ୟପ। ତେବେ ରାତିରେ ଗୋଟେ ସ୍ୱପ୍ନ ମୁଁ ଦେଖିଲି, ପ୍ରଭୁ ଯୀଶୁଙ୍କୁ ମୁଁ ଦେଖିଲି, ଆଉ ପ୍ରଭୁ ଯୀଶୁ ତାଙ୍କ ପିଠି ଦେଖିବା ପାଇଁ ମତେ କହିଲେ। ତାଙ୍କ ଖାଲି ଦେହରେ ମୁଁ ଦେଖିଲି ପିଠି, ଆଉ ଖୁବ୍ ମାଡ଼ର ଦାଗ ଚିହ୍ନ ସବୁ ରହିଛି, କଳା କଳା ପାଣି ହେଇଯାଇଛି ସେ ମାଡ଼ରେ। ଆଉ ପ୍ରଭୁ ମତେ କହୁଛନ୍ତି, ଦେଖିଲ ମତେ ମୋ ପିଠିରେ କେମିତି ହେଇଛି, ଏ ମାଡ଼ର ଚିହ୍ନ ସବୁ କଳା କଳା ହେଇ ଦାଗ ହେଇ ରହିଛି, ଏଇଟା ତୁମେ କରିଛ। ସେତେବେଳେ ସେ ଲୋକ ପ୍ରଭୁଙ୍କ ଆଗରେ ଭୟ କରି ଉଦ୍ବିଗ୍ନ ସେ କହୁଛି, ନାଇଁ ପ୍ରଭୁ, ସେମିତି ହେଇପାରିବନି କେବେ। ମୁଁ ଜାଣେ ମୁଁ ଜଣେ ପାପୀ ଲୋକ, ମୁଁ ମଦ୍ୟପାନ କରେ, ଆଉ ମୋ ସ୍ତ୍ରୀଙ୍କୁ ମୁଁ ଏମିତି ତାଙ୍କୁ ମାଡ଼ ମାରେ। ଯେହେତୁ ସେ ସବୁବେଳେ ଗିର୍ଜା ପ୍ରାର୍ଥନା ଯାଉଛି, ମୁଁ ତାକୁ ମନା କଲେ ସେ ଶୁଣ ନାହିଁ। ଆଉ ପ୍ରଭୁ କହୁଛନ୍ତି, ତୁମେ ଯେହେତୁ ତୁମ ସ୍ତ୍ରୀ ମୋର ସେବା କରେ, ସେଥିପାଇଁ ତୁମେ ତା ପ୍ରତି ଯାହା ବ୍ୟବହାର କରୁଛ, ମୋ ପ୍ରତି ତାହା କରୁଛ ତୁମେ। ତଥାପି ତୁମକୁ ଗୋଟେ ଶେଷ ସୁଯୋଗ ଦିଆଯାଉଛି, ଯଦି ତୁମେ ବଦଳିଯିବ ଭଲ, ନଚେତ୍ ତୁମକୁ ଆଉ କେହି ରକ୍ଷା କରିପାରିବେ। ଏଇ ସ୍ୱପ୍ନ ଦେଖି ତାଙ୍କ ସ୍ତ୍ରୀଙ୍କର ଗୋଡ଼ ଧରିକି ସେ ଭୁଲ ମାଗୁଛନ୍ତି। ସେ ସ୍ତ୍ରୀ ଲୋକ ଆଉ ସେ କାନ୍ଦି ପକେଇଲେ ଆନନ୍ଦରେ, ଯେମିତି ଗୋଟେ ଆନନ୍ଦାଶ୍ରୁ ବାହାରେ, ସେଇ ପ୍ରକାରେ ସେଇ ଦିନଠାରୁ ସେଇ ସ୍ୱାମୀଟା ବଦଳିଗଲେ, ମଦ୍ୟପାନ ତ୍ୟାଗ କଲେ। ସେ କହିଲେ, ତୁମେ ଯୋଉଠିକି ଯାଉଛ ମୁଁ ସେଠିକି ଯିବି ପ୍ରାର୍ଥନା ପାଇଁ। ସେ ବି ପ୍ରାର୍ଥନା କଲେ, ଆଉ ଦୁଇ ଜଣ ମିଶିକି ପ୍ରଭୁଙ୍କର କାର୍ଯ୍ୟ କରିଲେ। ମୁଁ ନିଜେ ତାଙ୍କ ଘରକୁ ଆଉ ସେଇ ସମ୍ବଲପୁରରେ ଯାଇଛି। ମକରବାଗରେ ଚର୍ଚ୍ଚ ଅଫ ଗଡ୍ ଇନ୍ କ୍ରାଇଷ୍ଟ, ମକରବାଗରେ ପ୍ରେମଲତା ସିଷ୍ଟମ କରୁଥିବା ସମୟରେ ଦିନେ ମୁଁ ତାଙ୍କ ପାଖରେ ବସିଥିଲି। ସେ ସ୍ତ୍ରୀ ଲୋକ ଆସି ବସି ଆଉ ସେ ତାଙ୍କ ପିଠି ପାଖରେ ଲୁଗା ଖୋଲିକି ଦେଖିଲେ ଯେ ଦେଖନ୍ତୁ ମତେ କେମିତି ମାଡ଼ ହେଇଛି। ଆମେ ଆଖିରେ ଦେଖିଲୁ। ତାପରେ ସୂର୍ଯ୍ୟାଲୋକରେ ଆମେ ଥିବା ସମୟରେ ଦିନେ ସ୍ୱାମୀ ସ୍ତ୍ରୀ ଆସିଥିଲେ ଆମ ଘରକୁ, ଗିର୍ଜାରେ ଆଉ ରହିଲେ, ସାକ୍ଷ୍ୟ ଦେଇ କହିଲେ ମଧ୍ୟ। ଏହିପରି ଭାବରେ
যদি ধৈর্য ଆମ ପାଖରେ ଥିବ ପ୍ରଭୁ ସେପରି ଭାବରେ କାର୍ଯ୍ୟ କରିବେ, ନହେଲେ ପ୍ରଭୁଙ୍କର କାର୍ଯ୍ୟ ହରେଇବାକୁ ପଡିବ। ଯଥେଷ୍ଟ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରିବ ଲେଖା। ଗୋଟିଏ ଦିନ ପ୍ରଭୁଙ୍କ ଲୋକମାନଙ୍କର ପରିଚୟ ଆନନ୍ଦାଶ୍ରୁ ସହିତ ତାକୁ ପ୍ରକାଶ କରିବାକୁ ପଡିବ। ଯଦି ଆମଠାରେ ଧୈର୍ଯ୍ୟ ଅଛି, ସାଧୁମାନଙ୍କର ଧୈର୍ଯ୍ୟ ବିଶ୍ୱାସ ଆବଶ୍ୟକ। ଆମେ ଯଦି ଆଉ ସାଧୁମାନଙ୍କ ପାଇଁ ଧୈର୍ଯ୍ୟ ନିତାନ୍ତ, ସେମାନେ ତରବର ହେବେ ନାହିଁ କୌଣସି ପ୍ରକାର କାର୍ଯ୍ୟ କରିବା ନାହିଁ। ନିଜର ଲାଭ ହେତୁ ମଧ୍ୟ ଯେକୌଣସି ବାଟରେ ଯାହା ଗୁଡ଼ିକ କୁହାଯାଏ, ଆଉ ଇଂରେଜୀର ଗୋଟିଏ ପ୍ରବାଦ, ବାଇ ହୁକ୍ ଅର୍ ବାଇ କ୍ରୁକ୍, ଯେକୌଣସି ବାଟରେ ମୁଁ ହାସଲ କରିବି, ଆଦୌ ନାହିଁ, ଦ୍ୟାଟ୍ ଇଜ କମ୍ପ୍ଲିଟଲି ରଙ୍ଗ, ଭୁଲ ସେଇଟା। ନିଜର ବୁଦ୍ଧି ଜ୍ଞାନ ଖଟେଇକି ଭୁଲ କାର୍ଯ୍ୟ କରିବା, ଲକ୍ଷ୍ୟ ହାସଲ କରିବା, ଏଟା ପ୍ରଭୁଙ୍କର କାର୍ଯ୍ୟ ନୁହେଁ। ପ୍ରଭୁ ତାଙ୍କ ସମୟରେ ସୁନ୍ଦର ସେଇ ସ୍ତ୍ରୀ ଲୋକ କଥା କହିଲି, ଯୀଶୁ ତାଙ୍କ ସ୍ୱାମୀଙ୍କୁ ଦର୍ଶନର କଥାରେ କେମିତି ବଦଳେ, ତାଙ୍କ ଜୀବନର ସବୁ ସମସ୍ୟା ଚାଲିବ। ଆଜି ଦେଖୁଛୁ ଯୋସେଫ କଣ କଲେ, ତାଙ୍କ ଭାଇମାନଙ୍କ ନିକଟରେ ପରିଚୟ ଦେବା ସମୟରେ ଆଉ ସେ ଉଚ୍ଚ ସ୍ୱରରେ ସେ ଏମିତି ରୋଦନ କଲେ ଯେ ସମସ୍ତେ ଶୁଣିବାକୁ ଲାଗେ। କିନ୍ତୁ ରୋଦନ ଆନନ୍ଦାଶ୍ରୁ, ଆନନ୍ଦରେ ବହୁତ ଆନନ୍ଦ କଲେ ଲୁହ ବୋହିଯାଏ। ସେଇ ପ୍ରକାରେ ପ୍ରଭୁଙ୍କ ଲୋକମାନଙ୍କର ଆଉ ଅନୁଭୂତି ହେବ, ଗୋଟେ ସମୟରେ ଆନନ୍ଦାଶ୍ରୁ ବହିବ। ଆମେ ଆମର ପରିଚୟ ଦେବା, ମୁଁ ଯୋସେଫ, ତମାନଙ୍କ ଭାଇ ଯୋସେଫ। এই ପରିଚୟ ଭିତରେ, এই ଆଇଡେଣ୍ଟିଟି ଭିତରେ ଆଉ କେତେ କଥା ଅଛି। କୋଉ ପ୍ରକାର ପରିଚୟ, ଯୋଉ ସାଧୁମାନେ ପ୍ରଭୁଙ୍କ ଲୋକମାନେ ଧୈର୍ଯ୍ୟର ସହିତ ପ୍ରଭୁଙ୍କର ଅପେକ୍ଷା କରନ୍ତି, ପୂର୍ଣ୍ଣ ମାତ୍ରାରେ ଧୈର୍ଯ୍ୟ ସମ୍ପନ୍ନ ପାଇଁ କାର୍ଯ୍ୟ ସାଧନ କରୁଛି, ସେମାନଙ୍କ ପାଇଁ ଗୋଟେ ସମୟ ଆସିବ, ସେମାନଙ୍କର ଆନନ୍ଦାଶ୍ରୁ ସହିତ ସେମାନଙ୍କର ଆଇଡେଣ୍ଟିଟି ପରିଚୟ ସେମାନେ ଦେବେ। ଆମେ ସେପରି ପରିଚୟ ଦେବା। ସେ ପରିଚୟ କଣ? ଆଇଡେଣ୍ଟିଟି ଅଫ ଜୟ, ଆନନ୍ଦର ପରିଚୟ। ଭାଇମାନଙ୍କୁ ଦେଖିବା ପରେ, ଆଉ ସେ ଏତେ ଦିନ ପରେ ଭାଇମାନେ ଯେତେବେଳେ ସେ ଦେଖୁଛନ୍ତି, ତାଙ୍କ ନିଜ ସାନ ଭାଇ ବେଞ୍ଜାମିନ ତାଙ୍କୁ ଦେଖିବା ସମୟରେ ତାଙ୍କ ହୃଦୟ ଉଦ୍ବିଗ୍ନ ହେଇଯାଉଛି, ସେ ସମ୍ଭାଳି ପାରୁନାହାନ୍ତି। ସେମାନଙ୍କୁ ପରସ୍ପରକୁ ପାଖକୁ ଡାକୁଛନ୍ତି, ସେମାନଙ୍କୁ ଆଲିଙ୍ଗନ କରୁଛନ୍ତି, ଭୟ କରୁନି, ଉଦ୍ବିଗ୍ନ ଗଳାରେ ଧରି କାନ୍ଦିକି ସେମାନଙ୍କ ମଧ୍ୟରେ ମହାନନ୍ଦ ଆସିଲା। ପ୍ରଭୁ ଯୀଶୁ କହିଲେ, ମୁଁ ତୁମମାନଙ୍କୁ ପୁନର୍ବାର ଦର୍ଶନ ଦେବି, ଆଉ ତୁମମାନେ ଆନନ୍ଦ କରିବ, ତୁମମାନଙ୍କର ଆନନ୍ଦ କେହି ହରଣ କରିବ। ଗୀତ ସଂଖ୍ୟା 16 ଆଉ ତାର 11 ଲେଖା ହଉଛି, ଆଉ ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ, ଏଇଟା ସେ ସାଧୁମାନଙ୍କୁ ମିଳିବ ଯୋଉମାନଙ୍କ ଠାରେ ଧୈର୍ଯ୍ୟ ଅଛି, ପ୍ରଭୁଙ୍କର ନିରୂପିତ ସମକୁ ଅପେକ୍ଷା କରୁଛି। ହିତୋପଦେଶ 3 ପର୍ବ ତାର 5 ପଦରୁ ଯାହା ଯେମିତି ଲେଖା ହଉଛି, ତୁମେ ଆଉ ସର୍ବାନ୍ତରଣ ସଦାପଣରେ ବିଶ୍ୱାସ କର, ନିଜ ସୁବିବେଚନାରେ ଆଉଜି ପଡ ନାହିଁ। ଯୋଉମାନେ ସେମିତି କରୁଛନ୍ତି ସେମାନଙ୍କ ପାଇଁ ସେଇଟା ଅଛି, ମାତ୍ର ମଣିଷ ନିଜ ବୁଦ୍ଧି ଜ୍ଞାନରେ କାର୍ଯ୍ୟ କରୁଛି। ଏମିତି କଲେ ହବ, ସେମିତି କଲେ ହବ, ଭୁଲ ଭାବରେ କାର୍ଯ୍ୟ, କେବେ ସେଇଟା ପ୍ରଭୁଙ୍କର କାର୍ଯ୍ୟ ନାହିଁ। ସେମାନଙ୍କ ଜୀବନରେ ପ୍ରଭୁଙ୍କର ଆଶୀର୍ବାଦ ଆସିବ ନାହିଁ। ଶୟତାନର ଚାତୁରୀ ସେଇଟା, ଭୁଲ କରିଦେବା ତାପରେ କ୍ଷମା ମାଗିବା, ଚଳିବ ନାହିଁ ସେଇଟା। ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରିବାକୁ ହବ। ଦାଉଦ ଯେପରି କହିଲେ, ମୋର ପ୍ରାଣ, ଗୀତ ସଂଖ୍ୟା 62ରେ, କେବଳ ପରମେଶ୍ୱରଙ୍କର ଅପେକ୍ଷା କର। ମାଇ ସୋଲ ୱେଟ୍ ଦାଉ ଓନ୍ଲି ଅପନ୍ ଗଡ୍। ଯାହା କରିବାକୁ ମୁଁ ସବୁବେଳେ ପ୍ରାଣପଣ କରିକି ଆସିଛି, ସମସ୍ତ ବିଷୟରେ କୌଣସି ମଣିଷର ସାହାଯ୍ୟ କେବେ ନେବାକୁ ମୁଁ ଇଚ୍ଛା କରିନାହିଁ। ଗୋଟେ ବହୁତ ବଡ଼ ଆଉ ଗୋଟେ ସିଚୁଏସନରେ ମୁଁ ସାମ୍ନା କଲି କିଛି ବର୍ଷ ପୂର୍ବେ। ମୋ ଝିଅର ବାହାଘର ଯେତେବେଳେ ଆସିଲା, ମୋ ପାଖରେ ପ୍ରଭୁଙ୍କ ଉପସ୍ଥିତିରେ ମୁଁ କହୁଛି, ମନ ଗଢା କଥା ନାହିଁ, ମାତ୍ର 5,000 ଟଙ୍କା ମୋ ପାଖରେ ଅଛି ବ୍ୟାଙ୍କରେ, ଆଉ କିଛି ନାହିଁ। ଝିଅ ବାହା କରିବ କଟକରେ। ଚିନ୍ତା କରନ୍ତୁ କେତେ ଦୁର୍ଯତ୍ନ ସମ୍ଭବ ଏ ସିଚୁଏସନ ଯିବା ପାଇଁ। ଆଉ ସେ ସମୟ ନିଷ୍ପତ୍ତି ନେଇଛି, ପ୍ରଭୁଙ୍କୁ ବି ମାଗିବି ନାହିଁ। ବସୁଛି ପ୍ରାର୍ଥନାରେ, ପ୍ରଭୁ କିଛି ପଇସା ମତେ ଦିଅ ଝିଅ ବାହାଘର। এইটা ମୁଁ କହିପାରୁନି, ନିଷ୍ପତ୍ତି ନେଇକି ଲେଖିକି ମାଗିବି ନାହିଁ, କାରଣ ମାଗିବା ପୂର୍ବରୁ କଣ ପ୍ରବଚନ ପିତା ଈଶ୍ୱର ଜାଣେ। ସେ ପଇସା ଗୁଡା କିଛି ରଖି ସଞ୍ଚୟ କରିକି ରଖିଥିଲେ ହେଇଥାନ୍ତା, କିନ୍ତୁ ମଣ୍ଡଳୀ ଯୋଉ ମତେ ଦେଖିବାକୁ ପଡୁଛି, 42-43 ବର୍ଷ ହେଲାଣି ମୋର ପରିବର୍ତ୍ତନ 1982 ମସିହାରୁ ଆରମ୍ଭ ହେଲା ପରେ, ଆଉ ସେଠି ପାଷ୍ଟର ପ୍ରଚାରକ ମାନେ ଅଛନ୍ତି, ପ୍ରତ୍ୟେକ ମାସରେ ସେମାନଙ୍କୁ ମତେ ପଠେଇବାକୁ ପଡୁଛି 1,000 ଟଙ୍କା। ଘରେ କିଛି ନଥିଲେ ମଧ୍ୟ ମୁଁ ପ୍ରଥମେ ପଠାଏ। এই 42-43 ବର୍ଷର ମୋର ସାକ୍ଷ୍ୟ, ଗୋଟିଏ ମାସରେ ଡିଫଲ୍ଟ ହେଇନାହିଁ। ମୁଁ କୌଣସି ଲୋକକୁ ମାଗି ନାହିଁ, ଏନେ କାର୍ଯ୍ୟ ହଉଛି ଚାନ୍ଦା ଦିଅ। ସବୁବେଳେ ଚେଷ୍ଟା କରିଛି ସେମାନଙ୍କୁ କିଛି ପ୍ରତ୍ୟେକ ବର୍ଷରେ କିଛି ନା କିଛି ସେ ହେଲ୍ପଟାକୁ ବଢେଇବା ପାଇଁ ବିଶ୍ୱାସର ପଦକ୍ଷେପ ନେଇ। ସେପରି ନ କରିଥିଲେ ମୁଁ କିଛି ପଇସା ସଞ୍ଚୟ କରିଥାନ୍ତି ନାହିଁ। ମୁଁ ଗୋଟେ ସତ୍କର୍ମ କରି କ୍ଳାନ୍ତ ହବ ନାହିଁ, ତାହେଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବା ଫଲ କରି ମୁଁ ଚାଲିବି। সেই ସମୟରେ ମଧ୍ୟ ପ୍ରାର୍ଥନା ତ କରିବିନି, କଣ କରିବି? ପରଭାଷା କରି, ପରଭାଷାରେ ଯାହା ପ୍ରାର୍ଥନା ହବ ମୁଁ ବି ତ ବୁଝିପାରିବିନି, ଏଟା କେହି ବୁଝିବ ନାହିଁ। ପରଭାଷା ଶୟତାନ ମଧ୍ୟ ବୁଝିବ ନାହିଁ।
କାରଣ ଲେଖା ହଉଛି ତାହା କେହି ବୁଝେ ନାହିଁ, କେବଳ ଈଶ୍ୱର ବୁଝିବେ, ତା ଛଡା ଆଉ କେହି ବୁଝିବନି, ଶୟତାନ ବି ବୁଝିପାରିବ ନାହିଁ। ସେଇଟା ପାଇଁ ଗୋଟେ କୋଡ ଲାଙ୍ଗୁଏଜ ପରି ସେଇଟା ବ୍ୟବହାର କରାଯାଏ। ପ୍ରଥମ କରନ୍ତି 14 ପର୍ବ ଲେଖା ହଉଛି କେହି ତାହା ବୁଝେ ନାହିଁ, ମାତ୍ର ଆମେ ଆଉ ସବୁ ନିଗୁଡ ବିଷୟ ସବୁ ଈଶ୍ୱରଙ୍କ ନିକଟରେ ଆମେ କହୁ। କେତେବେଳେ ଗୋଟିଏ ଶବ୍ଦରେ କେତେ ପ୍ରକାର ଅର୍ଥ ଥିବ, କେତେ ବାହାରିବ ସବୁ। ସେଥିପାଇଁ ମୁଁ ପର ଭାଷାରେ ପ୍ରାର୍ଥନା କରୁଛି, ଯାହା ପ୍ରଭୁ ତା ଭିତରେ ଆତ୍ମା କହୁଥିବେ। ଆଉ କଣ କରିବି ନା ଧନ୍ୟବାଦ ଦେବି, ପ୍ରେଜ ଦ ଲର୍ଡ, ହାଲେଲୁୟା, ଧନ୍ୟବାଦ ଧନ୍ୟବାଦ। ଏ କାର୍ଯ୍ୟ ନିଶ୍ଚୟ ହେଇଯିବ, ତୁମ ଇଚ୍ଛା ଅଛି ତୁମେ ତୁମର କାର୍ଯ୍ୟ କର, ସେଥିପାଇଁ ଧନ୍ୟବାଦ। କଟକରେ ମୁଁ ଅଛି, ଯେମିତି କଟକ ଲୋକମାନେ କରନ୍ତି, ମୁଁ ସେଗୁଡ଼ା କରିନପାରେ। କଟକ ଲୋକଙ୍କ ଠାରୁ ମତେ ଅଲଗା ହବାକୁ ପଡିବ, ସହରୀ ଲୋକଙ୍କ ଠାରୁ ଅଲଗା ହବାକୁ ପଡିବ। ଜଣେ ପ୍ରଭୁଙ୍କ ଲୋକଙ୍କୁ ସମସ୍ତେ ଏମିତି କରୁଛନ୍ତି, ମୁଁ କରିବି, ସେଟା ହେଇପାରିବନି। ପ୍ରଭୁଙ୍କ ଲୋକର ଚିନ୍ତାଧାରା, ଇଚ୍ଛା କଲେ ସେ ସହର ଲୋକଙ୍କ ଠାରୁ, କଟକ ଲୋକଙ୍କ ଠାରୁ ଆହୁରି ଅଧିକ କାର୍ଯ୍ୟ କରିପାରିବେ ପ୍ରଭୁ। ନହେଲେ ଆମ ମନକୁ ଆମେ ବୁଝେଇକି ରଖିବାକୁ ହବ। ମୁଁ ପ୍ରଭୁଙ୍କର ଯେତିକି ପ୍ରଭୁ ଚାହୁଁଛନ୍ତି। ତଥାପି ସେ ଝିଅ ବାହାଘର ସମୟରେ ଦୁଇଟି ବିଶେଷ କଥା ଲୋକ କହିଲେ। ଜଣେ ଲୋକ କହିଲେ ଯେ ସେ ଝିଅ ସେ ବାହାଘର ସମୟରେ ସେ ଯୋଉ ଡେକୋରେସନ କରାହେଇଥିଲା, ଯୋଉଠି ସେ ଭୋଜି ଖାଇବାର, ଆଉ ସେ ଜଣେ କହିଲେ ମୋର ପୁଅ ଯେତେବେଳେ ବାହା ହବ ମୁଁ ଠିକ ଏମିତି ଡେକୋରେସନ କରିବି। କହିଲେ ସେଟା ଏତେ ସେ ପସନ୍ଦ କଲେ। ପସନ୍ଦ ତ ସମସ୍ତେ କରିଛନ୍ତି, କିନ୍ତୁ ସେ କହିଲେ ଏମିତି ମୁଁ ଗୋଟିଏ କଟକରେ ଗୋଟିଏ ଜାଗାରେ ଦେଖିଛି ଏଇ ପ୍ରକାର ଡେକୋରେସନ କରାହେଇଥିଲା। ଜଣେ ଧନୀ ଲୋକ ହେଲେ ଏମିତି କରିବ, ନହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଯାହାର ଥିବ ସେ କରିବ। ଆଉ ଯେତେବେଳେ ମୁଁ ସେ ସବୁ କରିବା ପାଇଁ ଆଉ ଅର୍ଡର ଦେବାକୁ ଯାଇଥିଲି, ସେ ଦୋକାନରେ ମୁଁ କହିଲି ଆଉ କଣ ଡେକୋରେସନ ପାଇଁ କଣ କରାହବ, ଆପଣ କୋଉ ଟାଇପର ଚାହୁଁଛନ୍ତି, ଏମିତି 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 ଆକାର ଅଛି। ମୁଁ କହିଲି ସବୁଠାରୁ ଟପ୍ ମୋଷ୍ଟ। ଝିଅ ତ ଥରେ ବାହା କରିବ ନା, ଦ୍ୱିତୀୟରେ ହବ ନାହିଁ। ଏବେ ମୋ ପାଖରେ ପଇସା ନାହିଁ, ପଛେ ଦରକାର ମୋ ପାଖରେ ବହୁତ ପଇସା ହେଲେ ମୁଁ କଣ ତା ପାଇଁ ଆଉ କରିପାରିବି। ତ ସବୁଠାରୁ ଭଲ ଅଛି ସେଇଟା, ବହୁତ ଦାମ, ଯେତେ ଦାମ ହବ ସେଇ ଗୋଟିଏ ପ୍ରଶଂସା। ଦ୍ୱିତୀୟରେ ଯେତେ ଜଣ ଆଉ ସେ ଭୋଜି ଆଉ ଖାଇବାକୁ ଗଲେ ସେମାନେ ଆଉ ପ୍ରାୟ ସମସ୍ତେ କହିଛନ୍ତି ଯେ ବେଞ୍ଜାମିନ ଭାଇ ଗୋଟେ ଭୋଜି ଦେଲେ, ଭୋଜି କରି ଗୋଟେ ଭୋଜି ଥିଲା, ସମସ୍ତଙ୍କୁ ଏତେ ଟେଷ୍ଟି ସେ ଥିଲା, ତା ଉପରକୁ ମୁଁ ନଜର ଦେଇନାହିଁ। ଏମିତି କରି କରିବ ଭଲ ଟେଷ୍ଟି କରିବି ନା, ସେସବୁ ମୋ ଉପରେ ମୋର ନଜର ହିଁ ଦେଇନି। ମୋର ସାକ୍ଷ୍ୟକୁ ରଖି ମୋର କାର୍ଯ୍ୟ କଲି। ଆଉ ଏଇପରି ଭାବେ ଝିଅ ମନରେ ମଧ୍ୟ ଖୁବ ଆନନ୍ଦ ଆସିଲା। ସେ ଭାବିନଥିଲା ସ୍ୱପ୍ନରେ ବି ତା ପାଇଁ ଯାହା ସବୁ କରାଉଛି ସେଟା ସେ ତା ପାଇଁ ହେଇପାରିବ କହିଲି। ତା ମନରେ କିଛି ମଧ୍ୟ କଷ୍ଟ ରହିଲାନି। ମୁଁ ମୋର ସାକ୍ଷ୍ୟକୁ ରଖିଲି। ଯାହା ପାଖରେ 5,000 ଥିଲା କାହାକୁ ମୁଁ ମାଗି ନାହିଁ, ଏମିତି ଭାବରେ ପ୍ରଭୁ ମତେ ଦେଲେ 5-6 ଲକ୍ଷ ଟଙ୍କା ହେଇଗଲା। କୌଣସି ଜାଗାରେ ମୁଁ ଧାର ଖରଚ କରିନାହିଁ। ସବୁ କ୍ୟାଶ ପେମେଣ୍ଟ କରି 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 ସବୁ କାମ ଗୁଡା କରିକି ପୁଣି 1 ଲାଖ ମୋ ହାତରେ ବଳିଲା। ବାଇବେଲ ଲେଖା ଅଛି ତମର ମାଗିବା ଭାବରେ ରଥେ ତାର କାର୍ଯ୍ୟ ସାଧନ କର। ଏମିତି ଗୋଟେ ସିଚୁଏସନ ଭିତରେ ଯିବାକୁ ପଡିବ ପ୍ରଭୁଙ୍କ ଲୋକମାନଙ୍କୁ। ଆପଣ ଗୋଟେ ସମୟରେ ସାକ୍ଷ୍ୟ ଦେବେ, ଆପଣଙ୍କର ପରିଚୟ ଦେବେ। କଣ ଦେବେ? ମୁଁ ଯୋସେଫ, ପରିଚୟ, ଆଇଡେଣ୍ଟିଟି ଅର ୱିଟନେସ୍, ଟେଷ୍ଟିମନି ଅଫ ଜୟ। ଆନନ୍ଦ କରି ଭାଇମାନଙ୍କୁ ଦେଖିଲେ ଆନନ୍ଦ। ଏଇଟା ଗୋଟିଏ ଆଉ ଆଇଡେଣ୍ଟିଟି ଅର ଟେଷ୍ଟିମନି, ପରିଚୟ ବା ସାକ୍ଷ୍ୟ କୋଉ ପ୍ରକାର? ଏ ଆଇଡେଣ୍ଟିଟି ଅଫ ଅର ଟେଷ୍ଟିମନି ଅଫ ଚେଞ୍ଜ, ଗୋଟେ ପରିବର୍ତ୍ତନର ସାକ୍ଷ୍ୟ। ମୁଁ ଯୋସେଫ, ସେ ଯିଏକି ଆଉ ମେଷମାନଙ୍କୁ ପଶୁମାନଙ୍କୁ ଚରଉଥିଲା, ସେ ନାହିଁ ଅଲ ଇନ୍ ଅଲ୍ ଇନ୍ ଦ ଲ୍ୟାଣ୍ଡ ଅଫ ଇଜିପ୍ଟ, ମିଶର ଦେଶର ସର୍ବେସର୍ବା। ଯୋସେଫ ମାନେ ସେ ଲୋକ ନୁହଁ, ସେ ବଦଳି ଯାଇଛି। କୋଟି କୋଟି ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ପ୍ରଭୁ ଜାଣନ୍ତି କଣ କଥା। ହଠାତ୍ ବର୍ତ୍ତମାନ ମୋର ମନେ ପଡିଲା ଏମିତି ଗୋଟେ ସ୍ୱପ୍ନ ପାଷ୍ଟର ସାମସନ କୁଟିଗୁଡାରେ କହିଲେ, ଭାଇନା ମୁଁ ଗୋଟେ ସ୍ୱପ୍ନ ଦେଖୁଛି। କଣ? ଗୋଟେ ବିଶିଷ୍ଟ ଲୋକ ଆସୁଛନ୍ତି, ବହୁତ ଲୋକ ତାଙ୍କୁ ଅପେକ୍ଷା କରି ତାଙ୍କୁ ୱେଲକମ କରିବା ପାଇଁ ଯାଉଛନ୍ତି। ସମସ୍ତେ ଯେତେବେଳେ ଆଉ ମୁଁ ଗାଧଉଛି ଗୋଟେ ଜାଗାରେ ଝରଣା ପାଖରେ, ସେ ବିଶିଷ୍ଟ ଲୋକ କିଏ ନାହାନ୍ତି ଭାଇନା, ଆପଣ ନିଜେ ମୋ ପାଖକୁ ଆସିବେ। ଆରେ ଭାଇନା ଏତେ ବଡ ଲୋକ ହେଇଛନ୍ତି, ଆଉ କଣ କହୁଛନ୍ତି? ଯେତେବେଳେ ଆପଣ ଆସୁଛନ୍ତି ଆଉ ସେଠି ଗୋଟେ ଶବ୍ଦ ଶୁଣା ଯାଉଛି, ଅବ୍ରେକ ଅବ୍ରେକ। ଆଉ ଭାଇନା ମୁଁ ସେଟା ବୁଝିପାରିଲିନି। ସତ କହୁଛୁ? ଜାଣି ଏ ସ୍ୱପ୍ନ ତାର ଯଥାର୍ଥ। ସତରେ ତୁ ବୁଝିଲୁ, ଗୋଟେ ପାଷ୍ଟର ହେଇଛୁ, କେତେ ଥର ବାଇବେଲ ପଢିଲୁନି, ଅବ୍ରେକ ଅବ୍ରେକ ବୁଝିପାରିଲୁ ନାହିଁ? ବାଇବେଲରେ ଅଛି ଏଇଟା। ହଁ ହେଇଥିବ, ପଢିଥିବ, କିନ୍ତୁ ମୋର ସେମିତି କିଛି ମୋର ମନେ ନାହିଁ। ଅବ୍ରେକ ଅବ୍ରେକର ଅର୍ଥ ଆଣ୍ଠୁ ପକାଅ, ଆଣ୍ଠୁ ପକାଅ। ଯୋସେଫକୁ ଯେତେବେଳେ ଉନ୍ନତ କରାଗଲା ସେତେବେଳେ ଏଇ କଥା କୁହାଯାଇଥିଲା ବାଇବେଲ ଆଦି ପୁସ୍ତକରେ ଦେଖି। ମାନେ ସେମିତି
ଆଉ ଏତେ ଲୋକ ଆପଣଙ୍କୁ ଆଉ ସେ ୱେଲକମ୍ କରୁଛନ୍ତି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଆପଣଙ୍କୁ ବହୁତ ବଡ଼ ହେଇଯାଇଛି। ମୋର ମନେ ପଡୁଛି ସାର୍ ମୋ ନିଜର ବଡ଼ ମା ପୁଅ ଭାଇ ଅକଡ଼କୁ ଆସିବା ଅଳ୍ପ ଦିନ ପରେ ମୁଁ ଚାହୁଁଥିଲି ମୋର ସଂସ୍ପର୍ଶରେ ସେ ବି ବଦଳି ଗଲେ। ଗୋଟେ ପେଣ୍ଟିକଷ୍ଟଲ ଚର୍ଚ୍ଚ ରହିକି ସେ ମଧ୍ୟ ଅଛନ୍ତି। ସେଠି ଦିନେ ମତେ କହିଲେ ମୁଁ ଗୋଟେ ସ୍ୱପ୍ନ ଦେଖିଛି ଜାଣିଲୁ। ଆଉ ସାଙ୍ଗେ ସାଙ୍ଗେ ସେ କହୁଛି କ'ଣ ନା ମୋ ସ୍ୱପ୍ନ ମୁଁ ବହୁତ କମ୍ ଦେଖେ କିନ୍ତୁ ସଫଳ ହୁଏ। ତୋର ଫଟୋ ବାହାରିଛି ଆଉ ମାନେ କ'ଣ ନ୍ୟୁଜ୍ ପେପରରେ ଓଡ଼ିଶା ସାରା ସେଇଟା ସାର୍କୁଲେଟ୍ ହେଉଛି। ଆଉ ନ୍ୟୁଜ୍ ପେପର ଫ୍ରଣ୍ଟ ପେଜରେ କହୁଛୁ ଜାଣିଛୁ କାହା ଭିତରେ ଅଛୁ ବିଲ୍ କ୍ଲିଣ୍ଟନ ମାନେ ଆମେରିକା ରାଷ୍ଟ୍ରପତି ସେଇ ଭଳି ଲୋକମାନେ ଅଛନ୍ତି ତାଙ୍କ ମଝିରେ ତୁ ଅଛୁ। ମୋର ଜଣେ ଫ୍ରେଣ୍ଡ ଆସି ମତେ କହୁଛି ଏଇଟା ଆପଣଙ୍କ ଭାଇ ନା ହଁ ତ ନ୍ୟୁଜ୍ ପେପର ଫ୍ରଣ୍ଟରେ ତୋର ଫଟୋ ଅଛି ସେ ବିଶିଷ୍ଟ ଲୋକମାନଙ୍କ ସହିତ ଆଉ ଓଡ଼ିଶା ସାରା ସେ ନ୍ୟୁଜ୍ ପେପର ତ ଓଡ଼ିଶା ସାରା କି କ'ଣ ଇଣ୍ଡିଆ ସାରା ସେଟା ସାର୍କୁଲେଟ୍ ହେଉଛି। ମତେ କହୁଛି ଦେଖ ଗୋଟେ ଦିନ ଏଇଟା ସଫଳ ହେବ। ଆଉ ସେ ଖାଲି ସେତିକି ନାହିଁ ଆହୁରି କେତେ କେତେ ଲୋକ ମାନେ ବିଶିଷ୍ଟ କଥା ମତେ ସେମାନେ ପ୍ରକାଶ କରିଛନ୍ତି। ଯାହା ହଉ ଯେତେବେଳେ ମୁଁ ଅତ୍ୟଧିକ କଷ୍ଟ ଭିତରେ ଗଲି ପରେ ମୁଁ ମନେ ପଡ଼ିଲି ଏଇ ସ୍ୱପ୍ନ ଦର୍ଶନ କେତେ କଙ୍କର ଭଗବାନ ମୋର ନିଜର ମଧ୍ୟ ଯଦି ଏଇଟା ତୁମାରୁ ହେଇଛି ଏଇଟା ଯଦି ଲିଟରାଲ ଯାହା ଦେଖେ ସେଟା କେମିତି ସଫଳ ହବ ନାହିଁ। ଯଦି ମତେ ନିଜ ମୁଁ ଜାଣୁଛି ସବୁଠାରୁ ଉତ୍ତମ ଶ୍ରେଷ୍ଠ ସ୍ଥାନ ମୁଁ ଅନେକଙ୍କର ସାକ୍ଷ୍ୟ ଦେଇଛି। ଲୋକମାନେ କ'ଣ କହିବେ କାହିଁ ସେଇଟା ଏତେ କରିକି ସେ ଲୋକ କାମ କରୁଥିଲେ ତାଙ୍କ ପାଇଁ ଯଦି ଏମିତି ହେଲା ଆଉ କାହା ପାଇଁ କ'ଣ ହବ ସମସ୍ତେ ଡିସ୍କରେଜ ହେଇଯିବେ। କ'ଣ ପାଇଁ ଏଇଟା ଯଦି ହଉନି କ'ଣ ପାଇଁ ମୋର କିଛି ଭୁଲ ମୋର କିଛି ପାପ ଅଛି କୁହ। ମୁଁ ତ ସବୁବେଳେ ନିଜକୁ ଖୋଜେ ଏକଦମ ତଥାପି ଜାଣିପାରେ ମତେ କୁହ ମୁଁ ତାକୁ ସଜାଡ଼ି ତୁମର ଯାହା ସଂକଳ୍ପ ଗୋଟେ ଗୋଟେ ସଫଳ ହବାକୁ ପଡ଼ିବ। ମୋ ନିଜର ଇଚ୍ଛା ବୋଲି କିଛି ନାହିଁ ମୁଁ ସମର୍ପଣ କରିବି। ସେ ଯାହା ହଉ ଆମର ଧନ୍ୟବାଦ ପ୍ରଭୁ ତାଙ୍କ ଲୋକମାନଙ୍କ ପାଇଁ ଏପରି ବିଷୟମାନ ରଖିଛନ୍ତି ଆମକୁ ସାଧୁ ହେବାକୁ ହବ ଏବଂ ପ୍ରଭୁ ଆମ ସଙ୍ଗରେ ଅଛନ୍ତି ଏତିକି ଆମକୁ ଜାଣିବାକୁ ହବ। ଆଉ ତାପରେ ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟ ସାଧନ କରିବାକୁ ପଡ଼ିବ। ଅବ୍ରାହମ ଭାବୁଛି ମତେ 100 ବର୍ଷ ହେଲାଣି ଆଉ କ'ଣ ପିଲା ଛୁଆ ହେଲେ କଣଟା ଲାଭ ହବ। ମୃତ କଳ୍ପ ମାତ୍ର ପରମେଶ୍ୱର 175 ବର୍ଷ ତାଙ୍କୁ ଦେଲେ ଆୟୁଷ ଦେଇ ବିଚିତ୍ର କଥା ଜାଣିଲେ ତାଙ୍କ ନାମ ଆଶ୍ଚର୍ଯ୍ୟ। ଗୋଟେ ସମୟରେ ଆମମାନଙ୍କର ସାକ୍ଷ୍ୟ ଆମମାନଙ୍କର ପରିଚୟ ଏଇ ସେଇ ସବୁ କିଛି ବିଷୟ ବଦଳେଇ ଦେବେ। ଖ୍ରୀଷ୍ଟମାନରେ ଯେଉଁ ସେ ନୂତନ ସୃଷ୍ଟି ପରିଣତ ହେଇଛି ପୁରାତନ ବିଷୟ ସବୁ ଲୋକେ ସବୁ ନୂତନ ହେଇଛି। ଆଇଡେଣ୍ଟିଟି ଅର୍ ଟେଷ୍ଟିମନି ଅଫ୍ ଜୟ ଆଣ୍ଡ ଚେଞ୍ଜ ଆଣ୍ଡ ଗ୍ରେଟନେସ୍ ଗୋଟେ ମହାନତାର ପରିଚୟ ବା ସାକ୍ଷ୍ୟ। ମହାନତା କ'ଣ ମିଶର ଦେଶର ସେ କର୍ତ୍ତା ସାଧାରଣ ଲୋକ ନାହାନ୍ତି। ବାଇବେଲ ଲେଖା ହଉଛି ତୁମେ ଯତ୍ନ କର ଆମ ରବ ରବ ଧାନ କଲେ ମସ୍ତ ହବ ଲାଙ୍ଗୁଳ ହବ ନାହିଁ। କାହିଁକି ଏପର୍ଯ୍ୟନ୍ତ ମସ୍ତ ହେଇନି ସେ ଲାଙ୍ଗୁଳ ହେଇକି ରହିଛି ନା ସେ କଥା ନାହିଁ। ପ୍ରଭୁଙ୍କର ସମୟ ଆସିଲେ ସେଇଟା ହବ। ସବୁ କିଛି ମୁହୂର୍ତ୍ତରେ ବଦଳିଯିବ ଯୋସେଫ ପରି। ଆଇଡେଣ୍ଟିଟି ଅର୍ ଟେଷ୍ଟିମନି ଅଫ୍ ଅନର ଚାରି ସମ୍ମାନର ପରିଚୟ ଆଉ ସାକ୍ଷ୍ୟ ସେଟା କ'ଣ ସେଇ ଅସମ୍ମାନର ସାକ୍ଷ୍ୟ। ଦେଶର ସଦସ୍ୟ ବା ମିଶର ଦେଶ ସମସ୍ତେ ଆଣ୍ଠୁ ପକାଉଛନ୍ତି ଆଉ ତାଙ୍କୁ କେତେ ସମ୍ମାନ ଗୌରବ ମିଳୁଛି ହିସାବ ନାହିଁ। ଯୋହନ 12:26 ଲେଖା ହେଲା ଯଦି କେହି ମୋର ସେବା କରିବ ମୋର ପିତା ତାହାକୁ ସମ୍ମାନ ଦେବେ। ଏ ଜଗତରେ ମଧ୍ୟ ଅନ୍ୟଥା ହବ ନାହିଁ। ଆଇଡେଣ୍ଟିଟି ଅର୍ ଟେଷ୍ଟିମନି ଅଫ୍ ଚାରିଟି ବିଷୟ ଗଲା। ତାପରେ କ'ଣ ନା ରେଷ୍ଟୋରେସନ ପୁନଃସ୍ଥାପନ ଏମାନଙ୍କୁ ପ୍ରଭୁ ସମସ୍ତଙ୍କୁ ବାପା ଭାଇ ସମସ୍ତଙ୍କୁ ସେମାନଙ୍କୁ ମିଶେଇ ଦଉଛନ୍ତି। କୋଉଠି ଅଛନ୍ତି ସେମାନେ ମିଶର ଦେଶ ସେମାନଙ୍କୁ ନେଇକି ଆସ ପାଞ୍ଚ ରେଷ୍ଟୋରେସନ ଅନେକ ବିଷୟ ଆପଣ ହରେଇଥିବେ ଆପଣ ପୁନର୍ବାର ପାଇଯିବେ। ପୁନର୍ମିଳନ ରିୟୁନିୟନ ହେଇଯିବ। ଯେ ନଥିବା ବସ୍ତୁକୁ ଥିବା ବସ୍ତୁ ଉପରେ ଡାକନ୍ତି ଯାହାଙ୍କର ଅସାଧ୍ୟ କିଛି ନାହିଁ ସେ କାର୍ଯ୍ୟ ଆପଣଙ୍କ ପାଇଁ କରିପାରିବେ ନିଶ୍ଚୟ। ତାହାଙ୍କର ବୁଦ୍ଧି ମନୁଷ୍ୟ ବୋଧର ଅଗମ୍ୟ। ସେ ଆଉ ତାଙ୍କର ଗୌରବ ପାଇଁ ବିଷୟ ଗୁଡାକ ସେ ଗୋପନ କରିକି ରଖନ୍ତି ସେଟା ଆପଣଙ୍କ ପାଇଁ ମଧ୍ୟ ହଉଥିବ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି ଆପଣ। ଆଉ ଆଇଡେଣ୍ଟିଟି ଅର୍ ଟେଷ୍ଟିମନି ଅଫ୍ ଆଷ୍ଟୋନିଶମେଣ୍ଟ ଆଶ୍ଚର୍ଯ୍ୟ ହବାର ପରିଚୟ ବା ସାକ୍ଷ୍ୟ। ଯୋସେଫ କହୁଥିଲେ ମୁଁ ଯୋସେଫ ତୁମମାନଙ୍କ ଭାଇ ଯୋସେଫ ମୁଁ ଯୋସେଫ। ସମସ୍ତେ ଆଚମ୍ବିତ ହୋଇଯାଉଛନ୍ତି ଭାଇମାନେ ଉଦ୍ବିଗ୍ନ ହଉଛନ୍ତି ଏ କ'ଣ କଥା। ସେଇ ପ୍ରକାର ଗୋଟିଏ ସମୟରେ ଆପଣଙ୍କର ଜୀବନର ସାକ୍ଷ୍ୟ ଅନୁଭୂତି ବଦଳିଯିବ ଆଉ ଅନେକଙ୍କୁ ଆଚମ୍ବିତ କରିବ। ଆପଣ ବି ଆଚମ୍ବିତ ହାରି ଏଇ ଲୋକ ସେ
ये जमी थिला केमती थिला कौन थिला वर्तमान कौन एई प्रकार भाबरे समस्ते आचंबित होइजिवे एपरि भाबरे प्रभु कार्य करंती तेणु प्रभु नाम धन्यवाद हो आज प्रभु मते आउ कौन से हाँ तापरे 7 छटा जाई कहली 7 थाला आइडेंटिटी और टेस्टिमनी ऑफ साक्ष्य परिचय बा साक्ष्य कि प्रकार ऑफ गुडनेस मंगलर आउ साक्ष्य बा परिचय माने प्रभु जोसेफ मंगल करिसंती तांको पिता तांकर लोक माने किना दस्तिले समस्त आस एठी गुटे भलो सबुठारु मिसर दे सबुठारु बेस्ट लैंड गुड नाइट बेटर नाइट सुपरलेटिव डिग्री बेस्ट लैंड सर्वोत्तम जागरे आमे रहिबा हम तुमको प्रति पालन करी दैट इज गुडनेस गीत संगीत 23 पर्वर शेष जेपरी दाऊद कहले निश्चय मंगल और दया मोर जीवन जाए मोर पश्चात गामी ए कथा कहीं कहि परियो एटा खाली दाऊद आम मत भी तो अनेक थर आउ से स्वप्न प्रभु देखते मुझे दाऊद होती कही 2 थर रब शुणी आम दाऊद जे रूप कहे तुम प्रति से रूप करा मो कहीं हेनी आपण कहीं हेनी ईश्वर निकट मुखापेक्षा ना ये तो 10:34 लिखा हो केवल जड़े साधु हूँ धैर्य रक्षा करूँ धैर्य संपूर्ण रूपे कार्य साधन करूँ परिस्थिति जिते प्रतिकूल हो ताकू विश्वास करंतु नहीं लोक जहाँ करे से सब खातिरी करंतु नहीं धैर्य रखंतु दाऊद कहले मु धैर्य धरी सदाप्रभु अपेक्षा करी जो लोक से कहते मरण ममदर गोटे पांड अच्छे मत भी लगुच मोर अनेक धैर्य परीक्षा भितर प्रभु नौ विशेषकर वर्तमान जो असुस्था मध्य गति कर आईटा मो गोटे बहुत बड़ धैर्य विषय जीवन में केवे एमती हो ना एत दीर्घ दिन धरी देखिले मु भल लोक होइके बसी कथबार्ता अनेक तो बदले तथापि मु बाहर को जाई पारुनी बाइक न कम से कम स्कूटी नहीं पारती जाऊनी अनुभव कर गले चलो अनेक कहते आउ किसी समय रुहतु मुझे भावुँ मो नाती निजे गत काली आज से बहुत कनसेंट प्रत्येक दिन से फोन रे मो से प्रार्थना से करुच्ची समस्ते मुझे पसंद करुच्ची तार से प्रार्थना गोटे भिन्न प्रकार आत्मिक विषयता मध्य देखा दूसरी कौन सकाଳେ से स्कूल जा पूर्व फोन कला आजा मत थोड़ा मजा करने आज मत किए आन स्कूल मु कहली आनी बोला नाई ना ना आउ 15 दिन रही तुम बाहर ए बाहर तेरे मो गोटे धैर्य परीक्षा भाया मत गोटे लगुच आज को है पूरा 3 मास अगस्ट 16 तारीख मोर सिकनेस आरंभ है आसे राति से विशेष से स्वप्न दर्शन प्रभुर महिमा देखा से दिन ठू तो आरंभ है पूर्व दिन ही ना तापर दिन से दिन कही आज जाए आज को हिसाब कले पूरा 3 मास हो गला 30 30 30 90 दिन होगा मु प्रार्थना जे प्रभु कौन भी टे बाहरी मु टे अनुमति देदेले टे तुम किसी पाइला पर मुझे करी आउ से प्रकार किसी विषय देखनी प्रभु जानती प्रभु कौन करें ये घर भितर गोटे बंदी अवस्था मुझा पड़ी अच्छी केते कौन केते कार्य करने चिंता लक्ष्य केते सब देहरे बल शक्ति आसीगला गोटे बहुत बड़ आउ परीक्षा धैर्यर परीक्षा पर मत लगुच मात्र किसी उद्देश्य अच्छी जोसेफ विषय आज मो भर जोसेफ केते धैर्य रहिले जो से आसले फुटिफर घरे रिक्वेस्ट कर से तो फारो राजा जड़े भृत्य से कही था देखु मो भाई मैंने एमती कर मत ये मुझे घरे कम करी किसी जाए से ना विनती करुच्ची मत टिके मो बापा लोक मान साक्षात करने मत अनुमति दिंतु ना खबर जमी मुझे देवी मुझे बंची बापा कौन है चिंता कर बंची ना मले ना कौन मुझे जाने एति से कले नहीं कर से फुटिफर मना करते ना ठीक अच्छे ठीक अच्छे से जहाँ दायित्व देते सबू से भक्त भल कल से गृह खाली उन्नति ही देखाला चुप हो से स्त्री द्वारा गोटे मिथ्या अभियोग विरुद्ध कले से लगी पड़ी आउ से फुटिफर कहीकि निजर सफेई देकी नले आउ से फारो राजा पाख गोटे केस कला भाया करके मो कथा दयाकर विचार करूँ मोर कौन भूल ना मात्र मत कि से कारागार जो रखा से समय से कार रक्षक से भी देखिए भल लोक सब दायित्व कले मत बन्यार ये एमती अनाई कौन मुझे कहतु ये कथा को केमती राजा पाख को नहीं पारि ये सब तरबर है सहीगले सब 17 वर्ष बेलू मिसर देश को से विक्रय कराला 30 वर्ष बेलू राजा आउ से देश सर्वे सर्वा कले स्वप्नर अर्थ प्रकाश करने हेतु तेणु से आउ से 17 ରୁ 30 13 वर्ष मझे रहा 7 वर्ष सुभिक्ष चलीगला
13-7 20 ବର୍ଷ ହେଲା ଭାଇ ମାନଙ୍କୁ ସେ କଲେ ଆଉ 2 ବର୍ଷ ମାତ୍ର ଆଉ ସେ ଦୁର୍ଭିକ୍ଷ ଯାଇଛ 5 ବର୍ଷ ଅଛି ତାମାନେ 22 22 ବର୍ଷ 22 ବର୍ଷ ଦେଖନ୍ତୁ ସେ ଧୈର୍ଯ୍ୟର ସହିତ ଅଛନ୍ତି ଆଉ ଯେତେବେଳେ ସେ 2 ଜଣ ଆଉ ସେ କାରାଗାରରେ 2 ଜଣ ଲୋକଙ୍କର ସ୍ୱପ୍ନ ଅର୍ଥ କଲେ ଜଣେ ତ ଫାଶୀ ଦିଆଲା ଆଉ ଜଣେ ତ ରହିଲା ସେ କହିଲେ ତମେ ଯଦି ଆଉ ମୋ କଥା ଅନୁସାରେ ହବ ମତେ ମନେ ପକେଇବ ଟିକେ ରାଜାଙ୍କ ଆଗରେ ମୁଁ ଏଠି ଭୁଲରେ ମତେ ମିଥ୍ୟା ଆଉ ଅଭିଯୋଗରେ ମତେ ପକାଇଛି ଦୋଷୀ ସାବ୍ୟସ୍ତ କରି ମତେ ଦୋଷ ନାହିଁ ସେ ଲୋକ 2 ବର୍ଷ ପୁଣି ଭୁଲିଗଲା ତାକୁ ସେ କଣ ଟିକେ କହିଥାନ୍ତା ସେ କାରା ରକ୍ଷକଙ୍କୁ ସେ ତ ତାକୁ ଭଲ ପାଉଥିଲେ କାରଣ ସେ ଭଲ ଲୋକ ହୁଏ ଦେଖନ୍ତୁ ଏମିତି ଏମିତି କହିଲି ଜଣେ ତ ଫାଶୀ ଗଲେ ଜଣେ କହିଲେ କିନ୍ତୁ ସେ ମତେ ଭୁଲେ କେମିତି ସେ ଲୋକକୁ ଟିକେ ମୁଁ ଯୋଗାଯୋଗ କରିପାରିବି କି ଟିକେ ମନେ ପକେଇ ରାଜାଙ୍କୁ କହିବ ନା ଚୁପ୍ ହେଇଗଲେ ରାଜା ଫାରୋ ଯେତେବେଳେ ତାଙ୍କୁ ଉନ୍ନତ କଲେ ତାପରେ ଆଉ ବିତିଗଲା 7-2-9 ବର୍ଷ ହେଲାଣି ରାଜା ତାଙ୍କୁ ସର୍ବେ ସର୍ବା କରିଦେଲେ ସେ ରାଜାଙ୍କ ଠାରେ ଟିକେ କହିଥିଲେ କଣଟା ହେଇଥାନ୍ତା ସେ କଣ ମନା କରିଥାନ୍ତେ ରାଗିଥାନ୍ତେ ମହାରାଜ ବିଷୟ ହଉଛି ଗୋଟେ ବିଶେଷ କଥା କହିବି ଏ ବିଷୟ ଏମିତି ସିଚୁଏସନରେ ମୁଁ ଅଛି ମୁଁ ତ ରହିଯାଇଛି ଆପଣଙ୍କ ଦେଶରେ ମୁଁ ଯିବାର ନାହିଁ ଟିକେ ମତେ ଅନୁମତି ଦେବେ ମୁଁ ଆଉ ଏକା ଗଲେ କାଳେ ଯଦି ଭାଇମାନେ ଦେଖି ମତେ କଣ ମାରିଦେବେ ନହେଲେ କଣ କରିବି ମତେ କିଛି ଲୋକ ଦେବେ ତାଙ୍କୁ ନେଇକି ମୁଁ ଯିବି ସାନ ସାମନ୍ତକୁ ନେଇ ଖାଲି କି ବାପାଙ୍କୁ ପରିଚୟ ଦେବି ସମସ୍ତଙ୍କୁ କହିବି ମୁଁ ବଞ୍ଚିଛି ଆଉ ରାଜା ଫାରୋ ମୋ ପ୍ରତି ଏ ପ୍ରକାର ବ୍ୟବହାର କରି ମୋ ଦେଶର ସର୍ବେ ସର୍ବା କରିଛନ୍ତି ଏତିକି କହିଦେଇ ମୁଁ ଚାଲି ଆସିବି ସେମିତି କହିଲେ କି ନାଇଁ ନହେଲେ କୌଣସି ଦୂତ ପଠେଇ ସେମାନଙ୍କୁ ଖବର ଦେଇଦିଅ ଯେ ଜୋସେଫ ବଞ୍ଚନ୍ତି ଏମିତି କହିଲେ କି ନାହିଁ ଦେଖନ୍ତୁ କେତେ ଧୈର୍ଯ୍ୟର ସହିତ ଭାଇମାନେ ଯେତେବେଳେ ଆସି ତାଙ୍କର ପରିଚୟ ନେଉଛନ୍ତି ଏକାଥରକେ ଦେଖୁ ଦେଖୁ ସେ ପରିଚୟ ସେମାନଙ୍କୁ ଦେଲେ ନାହିଁ ବୁଦ୍ଧିର ସହିତ ସେମାନଙ୍କ ସହିତ ବ୍ୟବହାର କଲେ କେମିତି ଏମାନଙ୍କ ଭିତରେ ଆଉ ପ୍ରେମ ସମ୍ପର୍କ ଅଛି ନା ନାହିଁ କେତେ କଣ ଫାଇନାଲି ସେ ଦଉଛନ୍ତି ମୁଁ ଜୋସେଫ 7ଟି କଥା କହିଲି ଏ ପରିଚୟ ଆଇଡେଣ୍ଟିଟି ବା ଆଉ ଟେଷ୍ଟିମନି এই গোটি আমার জীবনের এই গোটিয়ে পরিচয় সাক্ষ্য আছে আমার পরিচয়କୁ বদলাই দেবে প্রভু তাଙ୍କ ଲୋକମାନଙ୍କର ପରିଚୟ ବଦଳେଇ ଦେବେ ଆଜି ସେ ସିନା ସେ ଜୋସେଫ ନାହାନ୍ତି ଫାରୋ ରାଜା ନାହାନ୍ତି ସେ ଯାକୁବ ନାହାନ୍ତି ତାଙ୍କ ଭାଇମାନେ ନାହାନ୍ତି ମାତ୍ର ଯେଉଁ ପରମେଶ୍ୱର ତାଙ୍କ ପ୍ରତି ଏପରି ବ୍ୟବହାର କରେ ଆଜି ମଧ୍ୟ ସେ ଜୀବିତ ଯୀଶୁ ସର୍ବଦା ଜୀବିତ ଯୀଶୁ କାଲି ଆଜି ଚିରକାଳ ସମାନ ସେ ଜୋସେଫଙ୍କ ପରି ଲୋକ ଦେଖିବାକୁ ଚାହୁଁଛନ୍ତି ଆଉ ଯାହାଙ୍କଠାରେ ସଦା ପ୍ରଭୁ ଜୋସେଫଙ୍କର ସହବର୍ତ୍ତୀ କେହି ନଥାନ୍ତି ପ୍ରଭୁ ଥାନ୍ତି ଆପଣ ଜଣେ ସାଧୁ ଲୋକ ଯେପରି ସେଇ ଆଉ ପ୍ରକାଶ ବାକ୍ୟ 13:10 ଅନୁସାରେ ସାଧୁମାନଙ୍କର ଧୈର୍ଯ୍ୟ ବିଶ୍ୱାସ ଆବଶ୍ୟକ ସେଇ ପ୍ରକାର ସାଧୁ ହେବାକୁ ଚାହାନ୍ତି ନିଜ ବୁଦ୍ଧି ଜ୍ଞାନରେ ଆଚରଣ କରିବା ପାଇଁ ନାହିଁ ଆଉ ଧୈର୍ଯ୍ୟର ସହ ପ୍ରଭୁଙ୍କର ସମୟକୁ ଦାଉଦଙ୍କ ପରି ଅପେକ୍ଷା କରିବାକୁ ଚାହାନ୍ତି ଯାକୁ 1:4 ସେଥି ନିମନ୍ତେ ଲେଖା ହେଲା ଯେ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ ଯେପରିକି ଆମଙ୍କର ପରିଚୟ ତୁ ପ୍ରଭୁ ବଦଳେଇ ଦେବେ ଆମଙ୍କର ଏକ ବିଶେଷ ସାକ୍ଷ୍ୟ ହାଲେଲୁୟା ପ୍ରେଜ ଦ ଲର୍ଡ ଦାରବାନି ଖାରବା ସାକାଲାରବାନି ଆତାରବାନି ଖାରବା ତ୍ରମାନ ଖାରବଙ୍ଗାଲରବା ପ୍ରଭୁ ତୁମ ନାମର ଧନ୍ୟବାଦ ସ୍ତୁତି ପ୍ରଶଂସା ଗୌରବ ଯୁଗେ ଯୁଗେ ତୁମର ସାଧ୍ୟ କିଛି ନାହିଁ ପ୍ରଭୁ ତୁମେ ତ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକିଥାଅ ଈଶ୍ୱରଙ୍କର ସମସ୍ତ ପ୍ରତିଜ୍ଞାର ହଁ ଯୀଶୁଙ୍କ ଠାରେ ରହିଛି ତେଣୁ ଯେ କେହି ସେ ଖ୍ରୀଷ୍ଟଙ୍କ ଠାରୁ ଅଛି ସେ ନୂତନ ସୃଷ୍ଟିରେ ପରିଣତ ହୋଇଛି ପୁରାତନ ବିଷୟ ସବୁ ଲୋକ ସବୁ ନୂତନ ମାନଙ୍କ ଜୀବନରେ ତୁମର କଣ ଇଚ୍ଛା ଉଦ୍ଦେଶ୍ୟ ଅଛି ଆଜି ପ୍ରଭୁ ତୁମ ବାକ୍ୟ ଦ୍ୱାରା ମାନଙ୍କରେ ତୁମେ ପ୍ରକାଶ କରୁଛ ସେ ସବୁ ତ ଗୋପନୀୟ କେବଳ ଯଦି ଆମେ ତୁମକୁ ପ୍ରେମ କରୁ ଭୟ କରୁ ବିଶ୍ୱସ୍ତ ହେଇଥାଉ ସମୟ ଆସିବ କେବେ ନ ଆସିବା ପରି ସମସ୍ତ ଲୋକମାନେ ଜାଣିବେ ଆମର ପରିଚୟ ବଦଳିଯିବ ଆମର ସାକ୍ଷ୍ୟ ଗଗନ ସ୍ପର୍ଶ ହବ ଆମକୁ ଧୈର୍ଯ୍ୟ ରକ୍ଷା କରିବାକୁ ବିଶ୍ୱାସରେ ଚାଲିବାକୁ ହବ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରିବାକୁ ହବ ଅର୍ଥାତ୍ ଜୋସେଫଙ୍କ ପାଇଁ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ଆଡୁ ସମୟ ଆସିନାହିଁ ସେ ପର୍ଯ୍ୟନ୍ତ ସେ ଧୈର୍ଯ୍ୟର ସହିତ ସେ ରହିଛନ୍ତି ନିରବରେ ସେ ରହିଛନ୍ତି ଇଦାରବା ପ୍ରାମାଣିକ କାରବା ଆଉ ସେତେବେଳେ ସେ ଜାଣିପାରୁନାହାନ୍ତି କେତେ ବିଷୟ ସବୁ ଘଟୁଛି ସେଟା ତାଙ୍କ ନିମନ୍ତେ ସେ ଦୁର୍ଭିକ୍ଷ ସବୁ ସୃଷ୍ଟି କରାଲା ତାଙ୍କ ପାଇଁ ନହେଲେ ତାଙ୍କ ବାପା ଆଉ ତାଙ୍କ ଭାଇମାନେ ଆସିନଥାନ୍ତେ ତାଙ୍କ ଶସ୍ୟ କିଣିବା ପାଇଁ ଦେଖା ହେଇନଥାନ୍ତା ହାଲେଲୁୟା ପ୍ରେଜ ଦ ଲର୍ଡ ଆଉ ସେ ପୋଟିଫରଙ୍କ ଘର ମଧ୍ୟ ମିଥ୍ୟା ଅଭିଯୋଗ ତାଙ୍କୁ ଆଉ କାରାଗାର ରଖା ହେଲା ହୁଏତ ପ୍ରଭୁଙ୍କ ଆଡୁ କାରଣ ସେଥିରେ ସେ 2 ଜଣ ଲୋକଙ୍କର ସ୍ୱପ୍ନର ଅର୍ଥ ସେ କହିଲେ ଆଉ ତଦନୁସାରେ ଘଟିଲା ଆଉ ସେଇ ସମୟରେ ଯେତେବେଳେ ରାଜାଙ୍କୁ ମଧ୍ୟ ସ୍ୱପ୍ନ ଦେଖାଲା ଏ ସବୁ ପ୍ରଭୁଙ୍କର କାର୍ଯ୍ୟ ତାର ଅର୍ଥ କାହା ପାଖରେ ନଥିଲା କେବଳ ଜୋସେଫଙ୍କ ଠାରେ ଥିଲା ତେଣୁ ତାଙ୍କୁ ଉନ୍ନତ କରାଲା ଏ ସମସ୍ତ କାର୍ଯ୍ୟ ପ୍ରଭୁ କରୁଥିଲେ ପ୍ରଭୁ ନୀରବ ନଥିଲେ ଆଜି ହୁଏତ ଆମ ପାଇଁ ମଧ୍ୟ ପ୍ରଭୁ ସେପରି ଭାବରେ କାର୍ଯ୍ୟ କରୁଛନ୍ତି ଆମେ ତାହା ଜାଣିପାରୁନାହୁଁ ଆମେ ତାହା ବୁଝିପାରୁନୁ ଏସବୁ ମୋର ବିପକ୍ଷରେ ବିରୁଦ୍ଧରେ ଯାଉଛି ବୋଲି ଭାବୁଛୁ ମାତ୍ର ସେସବୁ ଆମଙ୍କର ସପକ୍ଷରେ ଥିବ
ପ୍ରଭୁ ତୁମର ଧନ୍ୟବାଦ ଦଉଛୁ। ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସେବା କାର୍ଯ୍ୟରେ ଯୋଗ ଦେବା ପ୍ରତ୍ୟେକଙ୍କୁ ଅନୁଗ୍ରହ କର, ଆଶୀର୍ବାଦ କର। ଆମଙ୍କର ପ୍ରାଣ, ଆମଙ୍କର ଆତ୍ମା ଆଉ ସେ ଯାକୁ ଉପରେ ସଜୀବ ହେଇଯାଉ, ଯେପରି ସେ ମଧ୍ୟ ଶୁଣିଲେ ତା ଉପମାନ କଲେ ତୁମ ପୁଅ ଯୋସେଫ ବଞ୍ଚିଛି। ପ୍ରଥମେ ତାଙ୍କ ହୃଦୟ ଜଳୀଭୂତ ହେଲା, ଆଉ ତାପରେ ତାଙ୍କର ଆତ୍ମା ସଜୀବ ହେଲା, ଆଉ ସେ ମଧ୍ୟ କହିଲେ ଯଥେଷ୍ଟ, ଏନାଫ୍, ମୋ ପୁଅ ଯୋସେଫ ବଞ୍ଚିଛି, ମୁଁ ତାକୁ ଦେଖିବି, ଯଥେଷ୍ଟ। ସେଇ ପ୍ରକାର ପ୍ରତିଦିନ ଆମେ ମଧ୍ୟ କରୁ, ପ୍ରଭୁଙ୍କ ଲୋକମାନେ କହିବେ ଇತರ ବାଣୀ ଖାର ବର୍ଷା ଖାଲାବା। ସେଥି ନିମନ୍ତେ ପ୍ରଭୁ তুমি କର তোমার হৃদয় উদ্বিগ্ন ন হো, তোমার ঈশ্বরଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ବିଶ୍ୱାସ କର, କାରଣ ଯିଏ ବିଶ୍ୱାସ କରେ ସେ ଲଜ୍ଜିତ ହେବ ନା, ମାତ୍ର ସେ ଈଶ୍ୱରଙ୍କର ମହିମା ଦେଖେ। ତୁମର କଣ୍ଠବିଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଏବଂ ତୁମର ହସ୍ତରାମାନଙ୍କର ସମର୍ପଣାତ୍ମା ସବୁ ସମର୍ପଣ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଛୁ। ଧନ୍ୟବାଦ। ଦୁଇ ହାତ ଉପରକୁ ଉଠିବା। Father, you are my Father. Jesus, you are my Savior. Holy Spirit, you are my comforter, and my soul knows evil. Father, you are my Father. Jesus, you are my Savior. Holy Spirit, you are my comforter, and my soul knows evil. In His time, in His time, He makes all things beautiful. In His time, Lord, please show me every day, as you are teaching me your way, that you do just what you say. In your time, in your time, in your time, you make all things beautiful. In your time, Lord, my life to you I bring. May a song I have to sing be to you a lovely thing. In your time, in your time, in your time. पिता ईश्वरଙ୍କର ପ୍ରେମ, ପ୍ରଭୁ ଶ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା, ପ୍ରଭୁ ଯୀଶୁଙ୍କର ଗୌରବମୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସାଥରେ ଥିବ। ଆମେନ୍।